ହାଲେଲୁୟା, ହାଲେଲୁୟା। ଏବେ ଆମେ ପ୍ରସ୍ତୁତ ବାକ୍ୟ ଶୁଣିବା ପାଇଁ। କେତେ ଜଣ ପ୍ରସ୍ତୁତ ଅଛୁ ବାକ୍ୟ ଶୁଣିବା ପାଇଁ? ପ୍ରେରିତ 5 ଅଧ୍ୟାୟ ପ୍ରଥମ ପଦରୁ 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରାଯାଇଅଛି। ହାଲେଲୁୟା। ଆଜିର ପ୍ରସଙ୍ଗ ହଉଛି ଟାଇଥ ବା ଦଶମାଂଶ। ଆଜିର ପ୍ରସଙ୍ଗ ହଉଛି ଟାଇଥ ବା ଦଶମାଂଶ ବୋଲି କୁହାଯାଉଛି। ତେବେ ଏଇ ଦଶମାଂଶର ଅର୍ଥ କଣ? ଦଶମାଂଶର ଅର୍ଥ କଣ ହେଇପାରେ? 10 ଭାଗରୁ ଭାଗେ। ଓକେ, କିନ୍ତୁ ଲେଖାଯାଉଛି, ତାକୁ ଆଉ ଟିକେ ବର୍ଣ୍ଣନାମୂଳକ ଭାବରେ ମୁଁ ଯଦି କହିବି, ତା ହଉଛି ମଣ୍ଡଳୀ ଅର୍ଥାତ୍ ଚର୍ଚ୍ଚ ଓ ଧର୍ମଯାଜକ ମାନଙ୍କ ଭରଣ ପୋଷଣ ପାଇଁ କର ଭାବେ ଦିଆଯାଉଥିବା ଜମିର ବାର୍ଷିକ ଆଦାୟର ଦଶମାଂଶ ବା ଆୟର ସେଇ ଅନୁପାତ। ବୁଝିପାରିଲେ? ଆଉ ଥରେ କହିଦଉଛି, ଧୀରେ ଧୀରେ କହିଦଉଛି। ଚର୍ଚ୍ଚ ଅର୍ଥାତ୍ ମଣ୍ଡଳୀ ଓ ଧର୍ମ ଯାଜକ ମାନଙ୍କ ଭରଣ ପୋଷଣ ପାଇଁ କର ଭାବେ ଦିଆଯାଉଥିବା ଜମିର ବାର୍ଷିକ ଆଦାୟର ଦଶମାଂଶ ବା ଆୟର ସେହି ଅନୁପାତ। ଦଶମାଂଶର ଏହା ହଉଛି ଏନାଲିସିସ୍। ଦଶମାଂଶର ଏହା ହଉଛି ଏନାଲିସିସ୍। ହାଲେଲୁୟା। ଯୋଉ ଦଶମାଂଶ ଆପଣ ମାନେ ଦିଅନ୍ତି, ସେଇ ଦଶମାଂଶ ଦୁଇଟି ଜାଗାରେ ବ୍ୟବହାର ହୁଏ। ଯେପରି ମୁଁ କହିଲି, ଗୋଟେ ହଉଛି ମଣ୍ଡଳୀର ବୃଦ୍ଧି ପାଇଁ, ଆଉ ଗୋଟେ ହଉଛି ଯୋଉ ମଣ୍ଡଳୀରେ ପାଳକ ଥିବେ, ସେଇ ମଣ୍ଡଳୀର ପାଳକଙ୍କର ଭରଣ ପୋଷଣ ନିମନ୍ତେ ତାହା ଦିଆଯାଏ। ମୁଁ ଉଦାହରଣ ସ୍ୱରୂପ ଗୋଟେ କଥା କହିବି। କଟକ ଅଞ୍ଚଳରେ ମଧ୍ୟ ମୁଁ ଅନେକ ସମୟ କାମ କରିଛି। ମଣ୍ଡାପଡା ବୋଲି ଗୋଟେ ବାପ୍ଟିଷ୍ଟ ମଣ୍ଡଳୀ ଅଛି କଟକ ପାଖରେ, ବହୁତ ବଡ ବିରାଟ ମଣ୍ଡଳୀ। ସେ ଗାଁ ହଉଛି ଖ୍ରୀଷ୍ଟିଆନ ମଣ୍ଡଳୀ। ଖଣ୍ଡିତର ଗୋଟେ ଖ୍ରୀଷ୍ଟିଆନ ମଣ୍ଡଳୀ, ଛଅ ଗାଁ ଗୋଟେ ଖ୍ରୀଷ୍ଟିଆନ ମଣ୍ଡଳୀ। ଏପରି ଭାବରେ ବହୁତ ଗୁଡାଏ ଖ୍ରୀଷ୍ଟିଆନ ଗାଁ ଅଛି। ଆଉ ସେଇ ଗାଁର ଗୋଟେ ନୀତି ଅଛି ଯେ ସେଠି ପାଳକ ମାନଙ୍କ ପାଇଁ ପୋଖରୀରେ ମାଛ ଚାଷ କରାଯାଏ। ଆଉ ଯେତିକି ମାଛ ବର୍ଷକୁ ଥରେ ସେଠୁ ଆୟ କରାଯିବ, ତାର ଦଶମାଂଶ ପାଳକଙ୍କର। ଆଉ ପାଳକଙ୍କ ନିମନ୍ତେ ସେପାରେଟ କ୍ଷେତ ଗୁଡାକ ଥାଏ, ବିଲ ଗୁଡାକ ଥାଏ। ଆଉ ସେଇ ବିଲ ଗୁଡାକରେ ସେମାନେ ଚାଷ କରିବେ। ଆଉ ସେଇ ବିଲରୁ ଯେତିକି ଆସିବ ଧାନ ଅମଳ ହବ ପାଳକଙ୍କର। ଏପରି ଭାବରେ ଆହୁରି ଅନେକ ଗୁଡାଏ ଉପାୟ ମଧ୍ୟ ସେମାନେ କରିକି ପାଳକ ମାନଙ୍କର ତତ୍ଵ ନିଅନ୍ତି। ଆଉ ମଣ୍ଡଳୀ ମାନଙ୍କରେ କାଲି ସନ୍ଧ୍ୟାରେ ମୋର ଭାଇ ସହିତ ମୁଁ କଥାବାର୍ତ୍ତା ହଉଥିଲି, ଯେ ଟାଟାରେ ଅଛି, ଟାଟା ଇମାନୁଏଲ ବାପ୍ଟିଷ୍ଟ ଚର୍ଚ୍ଚର ସେ ସମ୍ପାଦକ। ଆଉ ସେ କହୁଥିଲେ, ଆମ ମଣ୍ଡଳୀରେ ମଧ୍ୟ ସେପରି। ଆମେ ତ ସମସ୍ତେ ଏଠି କର୍ମଚାରୀ ଅଟୁ, କିନ୍ତୁ ବର୍ଷଟି ସାରା ଆମେ ଯେତିକି ଆମେ ଆୟ କରିଥିବୁ, ତାର ଦଶମାଂଶ। ଜଣେ ଯଦି 15 ଲକ୍ଷ ଟଙ୍କା ଯଦି ଆୟ କଲା, ତେବେ ତାର ଦଶମାଂଶ ସେ ଦେବେ। ତାର ବାହାରେ ଯେତେବେଳେ ପାଳକ ଭିଜିଟ କରନ୍ତି, ପାଳକଙ୍କୁ ପ୍ରତିଟି ପରିବାର ସେମାନେ ତାଙ୍କ ପରିବାର ଅନୁଯାୟୀ, ସଦସ୍ୟ ଅନୁଯାୟୀ ସେମାନେ ଦଶମାଂଶ ଦିଅନ୍ତି। ଆଉ ତେଣୁକରି ସେଠି ଯୋଉ ପାଳକ ମାନେ ରହନ୍ତି, ସହର ଏରିଆ ଆଉ ଇଣ୍ଡଷ୍ଟ୍ରିଆଲ ଏରିଆ, ତେବେ କହନ୍ତି ଯେ ପାଳକ ମାନଙ୍କୁ ଆମେ ଯେତିକି ଦରମା ଦଉ, ତାଠୁ ଅଧିକ ସେମାନେ ତାଙ୍କର ଭିଜିଟରେ ସେମାନେ ଦଶମାଂଶ ପାଆନ୍ତି। ତେଣୁକରି ତାଙ୍କର ଅଭାବ ନଥାଏ ବା ତାଙ୍କର ଅସୁବିଧା ନଥାଏ। ବର୍ଷକୁ ଥରେ ସେମାନେ ମେଡିକାଲ ଆଲାଉନ୍ସ ଦିଅନ୍ତି, ଗାଡି ଆଲାଉନ୍ସ ଦିଅନ୍ତି, ଆଉ ଘର ତ ଫ୍ରି, ଇଲେକ୍ଟ୍ରିସିଟି ଫ୍ରି, ଏପରି ଭାବରେ ଅନେକ ସୁବିଧା ଦିଅନ୍ତି ପାଳକ ମାନଙ୍କ ପାଇଁ ଯୋଉଟା। ତେବେ ସେଇ ସବୁ ତକ ଆସେ ଆପଣ ମାନଙ୍କର ଦଶମାଂଶରୁ। ହାଲେଲୁୟା। ଅନେକ ଦିନ ପର୍ଯ୍ୟନ୍ତ ପିତର, ପ୍ରଭୁଙ୍କ ଜଣେ ଶିଷ୍ୟ, ସେ ଦୁଃଖିତ ଥିଲା, ଚିନ୍ତିତ ଥିଲା, ସନ୍ତପ୍ତ ଥିଲା, ଭାରାକ୍ରାନ୍ତ ଥିଲା, ଟେନସନରେ ଥିଲା। କଣ ପାଇଁ ଜାଣନ୍ତି? ପିତର କାହାଠୁ କର ଆଣିଥିଲେ ଆଉ ସେଇ କର ସେ ସୁଝି ପାରୁନଥିଲେ। କାହାଠୁ କର ଆଣିଥିଲେ, କିନ୍ତୁ ସେଇ କରକୁ ସୁଝି ପାରୁନଥିଲେ, ଯଦ୍ୱାରା କି ସେ ମନରେ ବହୁତ ଦୁଃଖ ଅବସ୍ଥାରେ ଥିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ନିକଟକୁ ଗଲେ ଆଉ ଦେଖିଲେ ଯେତେବେଳେ ସେ ମ୍ରିୟମାଣ ହେଇ ପଡୁଛନ୍ତି, ତାଙ୍କୁ ପଚାରିଲେ ଯେ କଣ ହେଇଛି ତୁମର, ସମସ୍ୟା କଣ ଅଛି? ସେ କହିଲେ, ପ୍ରଭୁ, ମୁଁ କର ଆଣିଛି, କିନ୍ତୁ ମୁଁ ସୁଝି ପାରୁନାହିଁ। ସେଇ ପିତରଙ୍କୁ ପ୍ରଭୁ କହୁଅଛନ୍ତି, ସେଇ ଶିଷ୍ୟଙ୍କୁ ପ୍ରଭୁ କହୁଅଛନ୍ତି। ମାଛର କୁହନ୍ତୁ, ମାଛର ମୁଁ କହିଦଉଛି, ଆପଣ ମାନେ ଯୋଡ଼ନ୍ତୁ ସେଥିରେ। ଯୀଶୁ କହିଲେ, ମାଛର ମୁହଁରୁ କଣ କର? ଗୋଟେ ମୁଦ୍ରା ତମେ ବାହାର କର ମାଛର ପେଟ। ଆଚ୍ଛା, ମାଛର ପେଟ ବା ମାଛର ମୁହଁ ହଉ, ଶିଷ୍ୟମାନେ କିଏ ଜାଣିଥିଲେ କି ସେଠି ଗୋଟେ ମୁଦ୍ରା ଅଛି ବୋଲି କି? କିନ୍ତୁ ଯୀଶୁ ଜାଣିଥିଲେ, ଯୀଶୁ ଜାଣିଥିଲେ। ଆଉ ସେଇ ମାଛର ମୁହଁରୁ ଯୋଉ ମୁଦ୍ରା ବାହାରିବ, ସେ ମୁଦ୍ରାକୁ ବାହାର କଲେ। ବାହାର କଲା ପରେ ଗୋଟେ ସାଇଡ ରେ ସରକାରଙ୍କର ମୋହର ଅଛି, ଆଉ ଗୋଟେ ହଉଛି ପ୍ରଭୁଙ୍କର ମୋହର। ତେବେ ପିତରଙ୍କୁ ପ୍ରଭୁ କଣ କହିଲେ? ଯାହା ସରକାରକୁ ତୁମେ ସରକାରକୁ ଦିଅ, ଆଉ ଯାହା ପ୍ରଭୁଙ୍କର ତୁମେ ପ୍ରଭୁଙ୍କୁ ଦିଅ। ହାଲେଲୁୟା। ଏବେ ସବୁଥିରେ ଜିଏସଟି ଲାଗିଗଲାଣି। କେତେଟା କେତେଟା ବିଷୟରେ ଜିଏସଟି ତ କମ ହେଇଯାଇଛି, ମାନେ ଉଠେଇ ଦେଇଛନ୍ତି, କିନ୍ତୁ କେତେଟା ବିଷୟରେ ଜିଏସଟି ଲାଗିଲାଣି। ଆଉ ସେ ଜିଏସଟି ଆମେ ଦଉଛୁ, ସେ କର ଆମେ ଦଉଛୁ। ଆପଣ ମାନେ ମୋବାଇଲରେ ଭରନ୍ତି ପଇସା, 200 ଟଙ୍କା, 250 ଟଙ୍କା, 300 ଟଙ୍କା, 500 ଟଙ୍କା। ସେଥିରୁ ଆପଣଙ୍କୁ 250 ଟଙ୍କା ଭରିଲେ 250 ଟଙ୍କାର ଆପଣଙ୍କୁ ଟକ୍ ଟାଇମ ଦବନି, ଏସଏମଏସ୍ ଦେବନି, ଭିଡିଓ କଲ ଦେବନି। ସେଥିରେ କିଛି ଟଙ୍କା ଗଭର୍ଣ୍ଣମେଣ୍ଟ କୁ ଯାଏ, କିଛି ଟଙ୍କା ଗଭର୍ଣ୍ଣମେଣ୍ଟ କୁ ଯାଏ। ଆଉ ସେଇ ଟଙ୍କାରୁ କିଛି ଆପଣଙ୍କୁ କଲ ଦିଏ। ଆଉ ତାର ଡ୍ୟୁରେସନ ଥାଏ, କୋଉଟା 28 ଦିନ ଥିବ। ଏବେ ତ ଜିଓ, ଏୟାରଟେଲ ଏମାନେ ବଢେଇ ଦେଇଛନ୍ତି। ତେବେ ଯଦି ଆପଣ 350 ଟଙ୍କା ଭରିବେ, ଅର୍ଥାତ୍ 349 ର ଯଦି ଆପଣ ରିଚାର୍ଜ କରିବେ, ତେବେ ଆପଣ ଯଦି ଫୋନ ପେ କରିବେ କିମ୍ବା ଯଦି ଗୁଗଲ ପେ କରିବେ କିମ୍ବା ଯଦି ପେଟିଏମ କରିବେ, ଆଜିକାଲି ସେମାନେ କଣ କରୁଛନ୍ତି ନା ତାଙ୍କର ଗୋଟେ ପ୍ଲାଟଫର୍ମ ଚାର୍ଜ ନଉଛନ୍ତି। 2 ଟଙ୍କା ବା 2.5 ଟଙ୍କା ଏମିତି ଗୋଟେ ଚାର୍ଜ ନଉଛନ୍ତି। 49 ଟଙ୍କା ହେଲେ ଆପଣ 252 ଟଙ୍କା କି 251 ଟଙ୍କା ଦେବେ। ଆମେ ଏକ୍ସଟ୍ରା ଦଉଛୁ ସରକାରକୁ। ଆମେ ଯୋଉ ଚାଉଳ ଗୁଡାକ ପାଉଛୁ, ଏଇଟା ଆମର ପଇସାରେ ହିଁ ଆମକୁ ଚାଉଳ ମିଳୁ। ଆମେ ପ୍ରଭୁଙ୍କୁ ଯାହା ଦଉଛୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଉଛୁ, ମନୁଷ୍ୟର ଉଦ୍ଦେଶ୍ୟରେ ଆମେ ଦଉନୁ। ପ୍ରଭୁ ଯେପରି ଗୌରବ ପାଇବେ, ସେଥିପାଇଁ ଆମେ ଦଉଛୁ। ଆଉ ଆପଣଙ୍କର ଦେବା ଅର୍ଥରେ କିଛି ମଣ୍ଡଳୀ ପାଇଁ ଲାଗୁଛି, କିଛି ପାଳକଙ୍କ ପାଇଁ ଦିଆଯାଉଛି। ପ୍ରିୟଗଣ ମାନେ, ଆଜି ଏଇ ଯୋଉ ଶାସ୍ତ୍ର ଆମେ ଅଧ୍ୟୟନ କରିଛୁ, ମଣ୍ଡଳୀର ଜଣେ ଆଦର୍ଶ ବିଶ୍ୱାସୀ ବିଶ୍ୱାସିନୀ ଥିଲେ। ମଣ୍ଡଳୀର ଆଦର୍ଶ ବିଶ୍ୱାସୀ ବିଶ୍ୱାସିନୀ ଥିଲେ। ଆଉ ସେ ଆଦର୍ଶ ବିଶ୍ୱାସୀ ହଉଛନ୍ତି ଆନାନିଆ ଏବଂ ସଫିରା। ଏ ଦୁଇ ଜଣ ହଉଛନ୍ତି ସ୍ୱାମୀ ସ୍ତ୍ରୀ। ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲେ। ସେମାନେ ବିଶ୍ୱସ୍ତ ଥିଲେ। ସବୁ ବିଷୟରେ ସେମାନେ ଉଦ୍ଯୋଗୀ ଥିଲେ, ସବୁ ବିଷୟରେ ଉଦ୍ଯୋଗୀ ଥିଲେ। ପ୍ରେରିତ କ୍ରିୟା ତା 2 ଅଧ୍ୟାୟକୁ ଯଦି ଆପଣ ପଢିବେ, ସେଠି ଲେଖାଯାଉଛି, ଯେତେବେଳେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ସେମାନେ ଏଇ ଜଗତର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ କଣ ବୋଲି ମନେ କଲେ? ଏଁ? ସାଧାରଣ ବୋଲି ସେମାନେ ମନେ କଲେ। ଭେରି ଗୁଡ, ସାଧାରଣ। ତେବେ ସେମାନେ କଣ କଲେ? ଏଟା କିଏ କିଏ ଇନଷ୍ଟିଗେଟ କରୁଛି? ପବିତ୍ର ଆତ୍ମାଙ୍କର ଚାଳନା। ଆଜି ସାଧାରଣ ବୋଲି ଭାବି ସେମାନେ କଣ କଲେ? କିଏ ତାଙ୍କ ସ୍ଥାବର, କିଏ ଅସ୍ଥାବର ସମ୍ପତ୍ତିକୁ ବିକ୍ରି କରିକି ସେମାନେ କଣ କଲେ? ପ୍ରଭୁଙ୍କ ପାଇଁ ସେମାନେ ଦେବାକୁ ଆରମ୍ଭ କଲେ। ଏଇ ଦୁଇ ଜଣ ମଧ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଏବଂ ଏଇ ଦୁଇ ଜଣ ଯେତେବେଳେ ସେମାନେ ଦେଖିଲେ ଯେ ଏଟା ସବୁ ସାଧାରଣ ବିଷୟ ଗୁଡିକ, କିଛି ନୁହଁ, ମୂଲ୍ୟହୀନ, ତେବେ ସେମାନେ ମଧ୍ୟ କଣ କଲେ? ତାଙ୍କ ସ୍ଥାବର ଏବଂ ଅସ୍ଥାବର ଯେତିକି ସମ୍ପତ୍ତି ଥିଲା, କିଛି ସମ୍ପତ୍ତି ସେମାନେ ବିକ୍ରି କଲେ। ଯେତେବେଳେ କିଛି ସମ୍ପତ୍ତି ବିକ୍ରି କଲେ, ଏତେ ଗୁଡାଏ ଧନ ଆସିଲା। ସେଇ ଧନକୁ ଦେଖି ସେମାନେ ଲୋଭ କଲେ, ଲୋଭାକୃତ ହେଲେ। ଆଉ ସେମାନେ କଣ କଲେ? କିଛି ଅଂଶ ନିଜେ ଲୁଚେଇକି ରଖିଲେ, ଆଉ କିଛି ଅଂଶ ସେମାନେ ଯାଇକି ପାଳକଙ୍କୁ ଦଉଛନ୍ତି। ତେବେ ସେଇ ମଣ୍ଡଳୀ, ସେମାନେ ଯୋଉ ମଣ୍ଡଳୀର ବିଶ୍ୱାସୀ ଥିଲେ, ସେଇ ମଣ୍ଡଳୀର ପାଳକ ହଉଛନ୍ତି ପିତର ନିଜେ। ତାଙ୍କୁ, ପିତରଙ୍କୁ ଯେତେବେଳେ ପ୍ରଥମରେ ସ୍ୱାମୀ ଆଣିକିରି ଦଉଛନ୍ତି, ସେ ସମୟରେ କଣ ହେଲା? ଏଠି ବାକ୍ୟରେ ଲେଖାଯାଇଛି, ଆମେ ଅଲରେଡି ପଢୁଛୁ। ପୁଣି ଶୁଣନ୍ତୁ, କିନ୍ତୁ ହନନ୍ୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫିରାର ସମ୍ପତ୍ତିରେ କିଛି ସମ୍ପତ୍ତି ବିକ୍ରୟ କଲା। ପ୍ରଥମ ପ୍ରପୋଜାଲ କିଏ ଦେଲା ଆଜ୍ଞା? ସ୍ତ୍ରୀ ଦେଲା। ପ୍ରଥମ ପ୍ରପୋଜାଲ ସ୍ତ୍ରୀ ଦେଲା। ତେବେ ସେଇ ପ୍ରପୋଜାଲ ରେ ସ୍ୱାମୀ ମଧ୍ୟ ଏକମତ ହେଲେ, ହଁ, ତମେ ଠିକ କହୁଛ। ତମେ ଠିକ କହୁଛ ଯେ ଆମେ କିଛି ସମ୍ପତ୍ତି ବିକ୍ରି କରିବା ଆଉ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା। ତେବେ ଦୁଇ ଜଣଙ୍କର ମନ ଏକ ହେଲା, ଦୁଇ ଜଣ ସମ୍ମତ ହେଲେ ଆଉ ଦୁଇ ଜଣ ସମ୍ମତ ହେଇକରି କୋଉ ଜମି ବିକ୍ରି କରିବେ, ସେମାନେ ସେଇ ଜମିକୁ ବିକ୍ରି କଲେ। ବିକ୍ରି କଲା ପରେ ସେମାନେ ଯେତିକି ଟଙ୍କା ପାଇଲେ, ଘରକୁ ତ ଆଣିଥିବେ, ନିଶ୍ଚିତ ଭାବରେ ହିସାବ କିତାବ କରିଥିବେ, ବହୁତ ଗୁଡାଏ ଟଙ୍କା ହେଇଥିବ। ଆଉ ସେଥିରୁ କିଛି ଅଂଶ ସେମାନେ ଲୁଚେଇକି ରଖିଲେ, କାରଣ ଏଠି ଲେଖାଯାଉଛି, ବାକ୍ୟରେ ମଧ୍ୟ ଲେଖାଯାଉଛି କିଛି ସମ୍ପତ୍ତି। ତାର ମାନେ ଆହୁରି ତାଙ୍କ ପାଖରେ ସମ୍ପତ୍ତି ପରିପୂର୍ଣ୍ଣ ଥିଲା, ଆହୁରି ତାଙ୍କ ପାଖରେ ସମ୍ପତ୍ତି ଥିଲା। ତ ସେଇ ଯୋଉ ସମ୍ପତ୍ତି ଥିଲା, ସେଇ ସମ୍ପତ୍ତିକୁ ନେଇକି ସେମାନେ ତ ଜୀବନ ଅତିବାହିତ କରିପାରିଥାନ୍ତେ, ତାଙ୍କର ଜୀବନର ଯୋଉ ଭରଣ ପୋଷଣ ତା ସେମାନେ କରିପାରିଥାନ୍ତେ। କିନ୍ତୁ ଯାହା ବିକିଲେ, ସେଥିରୁ କିଛି ଅଂଶ ସେମାନେ କାହିଁକି ରଖିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦଶ ଆଜ୍ଞାରେ ଗୋଟେ ଆଜ୍ଞା କରିଅଛନ୍ତି। କଣ ସେଟା? ଲୋଭ। ଆମେ ଲୋଭ କରୁଛୁ। ଆଜି ସକାଳେ ମୁଁ ପିଲାମାନଙ୍କୁ, ସଣ୍ଡେ ସ୍କୁଲ ପିଲାମାନଙ୍କୁ ଆଦମ ଓ ହବାଙ୍କର କାହାଣୀ କହୁଥିଲେ। ପ୍ରଥମରେ ଶୟତାନ କାହାକୁ ଆକ୍ରମଣ କରିଛି? ହବାଙ୍କୁ ଆକ୍ରମଣ କଲା। କଣ କହିଲା ହବାଙ୍କୁ? ଆଗୋ ଏ କି ସତ୍ୟ? ଏଁ? କୁହନ୍ତୁ ଟିକେ, ଯୋଉ ବଡ ପାଟିରେ ଟିକେ କୁହନ୍ତୁ। ଏ ଫଳ ଖାଇବାକୁ ପରମେଶ୍ୱର ମନା କରିଛନ୍ତି। କେମିତି ଜାଣିଲା ସେ? ଶୟତାନ କେମିତି ଜାଣିଲା କୁହନ୍ତୁ। କିଛି ତ ଟିକେ ସମ୍ୟକ ଧାରଣା ଦିଅନ୍ତୁ, କେମିତି ଜାଣିଲା ସେ? ସେମାନଙ୍କୁ ପରମେଶ୍ୱର ନିର୍ମିତ ଉଚ୍ଚ ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଚତୁର ଥିଲା। ସେ ନାରୀକୁ କହିଲା। ତିନି ଅଧ୍ୟାୟ ଦେଖିବେ, ତିନି ଅଧ୍ୟାୟ, ଆଦି ପୁସ୍ତକ ତିନି ଅଧ୍ୟାୟ ଦେଖନ୍ତୁ। ହଁ, ପଢନ୍ତୁ ଆଜ୍ଞା। ଆଗ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମକୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ। ଆଜ୍ଞା, ଗୋଟେ ମିନିଟ, ସେଠି ଆଙ୍ଗୁଠି ରଖିଥାନ୍ତୁ। ଏଠି ଗୋଟେ ପ୍ରଶ୍ନବାଚୀ ଅଛି। ଶୟତାନ ପ୍ରଶ୍ନ କରୁଛି। କାହାକୁ ପ୍ରଶ୍ନ କରୁଛି? ହବାକୁ ପ୍ରଶ୍ନ କଲା। କଣ ପ୍ରଶ୍ନ କଲା? ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ପ୍ରଶ୍ନ କଲା। ଯଦି ପ୍ରଶ୍ନ କଲା, ଆପଣ ଚିନ୍ତା କରନ୍ତୁ, ସେ ଆଗରୁ କିଛି ଜାଣିଛି? ଜାଣିଛି। ତେବେ ତ ସେ ଏଇଟା କି ସତ୍ୟ? ମାନେ ଦେଖନ୍ତୁ, ତାଙ୍କର ମୁଖରୁ ମାନେ ସେ ସତ୍ୟଟାକୁ ବାହାର କରିବା ପାଇଁ ଗୋଟେ ଟେକ୍ନିକ କେମିତି ୟୁଜ କରିଛି। ସେ ଗୋଟେ ବଡ ଟେକ୍ନିକ ୟୁଜ କଲା। ଏଇଟା ସତ କଥା କିଲୋ? ସେ ଘରର ଝିଅ ପରା ସେ ତା ସାଙ୍ଗରେ ପଳେଇଗଲା। ଜଣେ ଶୁଣିଛି, ଆସି ତାର ପଡୋଶୀକୁ ପଚାରେ, ହଇଲୋ, ଏଟା ସତ କଥା କି ସେ ଅମକା ଘରର ଝିଅ ତାଙ୍କ ପୁଅ ସାଙ୍ଗରେ ପଳେଇଗଲା? ସେ ଶୁଣିଛି, କିନ୍ତୁ ସେଇ କଥାକୁ ଆଉ ଥରେ, ମା ମାନେ ଟିକେ କହିଲେ, ଆଉ ଥରେ ସେ କଣ କରୁଛି? ତାକୁ ଦୃଢ କରିବା ପାଇଁ ସେ ପ୍ରଶ୍ନ କରୁଛି। ଆଜି ଶୟତାନ ପ୍ରଶ୍ନ କରୁଛି। ସେ ଶୁଣିଥିବ, ହଁ କି ନାଇଁ? ଶୁଣିଥିବ। ଆମର ସାଧାରଣ ଚିନ୍ତାଧାରା, ଶୁଣିଥିବ ଯେତେବେଳେ ପ୍ରଭୁ ଆଦମ ହବାଙ୍କୁ କହୁଛନ୍ତି। ତାପରେ ଆଗକୁ ଆଜ୍ଞା ପଢନ୍ତୁ। ନାରୀ ସର୍ପକୁ କହେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ। ଖାଇପାରୁ। ଏଇଟା ନାରୀର ଉତ୍ତର ହେଲା। ନାରୀର ଉତ୍ତର ସର୍ପକୁ କହୁଛି। ଦେଖନ୍ତୁ, ସେ ଯେତେବେଳେ ପ୍ରଶ୍ନ କରିଛି, ସେଇ ପ୍ରଶ୍ନର ତାର ଗାମ୍ଭୀର୍ଯ୍ୟତା ବା ଗଭୀରତାର ସତ୍ୟତାକୁ ଆଜି ସେ ପରିପ୍ରକାଶ କରୁଛି। କାହାକୁ କଲା ସେ? ସର୍ପକୁ କରୁଅଛି। ତାପରେ ତିନି ପଦ ଆଜ୍ଞା। କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟ ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ଆରେ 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 ଆରେ। କହି ତ ଦେଲା ନା ସତ କଥା? ସତ କଥା କହିଲା ନା ନାଇଁ? ହଁ, ନାଇଁ, ମୁଁ ଆସୁଛି, ଆସୁଛି। ସେ କହି ତ ଦେଲା। କହିଦେଲା ପରେ ତାର ନିଜର କଥାକୁ ମଧ୍ୟ ସେ କଣ କରିଛି? ମିଶେଇ ଯୋଡି ଦେଇଛି। ପ୍ରଭୁ ଏଇ କଥା ବି କହିଛନ୍ତି। କଣ କହିଛନ୍ତି? ଛୁଇଁବ ନାହିଁ ବୋଲି। ଛୁଇଁବା କଥା ବି କହିଛନ୍ତି, ମାନେ ଛୁଇଁବ ନାହିଁ। ତେବେ ସେ କାହାକୁ ମିଛୁଆ କଲା? ନମ୍ବର 1 କୁହନ୍ତୁ। ପ୍ରଭୁଙ୍କୁ। ମୁଁ ଏଥିପାଇଁ ପଚାରୁଛି। ଯେ ଆମେ ଟିକେ କନସେନ୍ଟ୍ରେଟ କରିବା ସେ ବିଷୟରେ। ବଡ ମାନେ ଉତ୍ତମ ବିଷୟ, ଗାମ୍ଭୀର୍ଯ୍ୟ ବିଷୟ। କୁହନ୍ତୁ, ସର୍ପକୁ ସେ କହୁଛି, ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମମାନେ ତାହା ଖାଇବ ନାହିଁ ଓ ଛୁଇଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ମରିବ। କଣ ପ୍ରଭୁ ଛୁଇଁବା ପାଇଁ କହିଥିଲେ କି? କଣ କହିଥିଲେ ପ୍ରଭୁ? ଖାଇବ ନାହିଁ। ଖାଇବ ନାହିଁ। ଯଦି ଖାଇବ ତେବେ ନିତାନ୍ତ ସେଇଦିନ ମରିବ। Your death is certain, your death is final. କିନ୍ତୁ ପ୍ରଭୁ ଛୁଇଁବା କଥା କହିନାହାନ୍ତି। ତେବେ ଏଠି ପ୍ରଥମରେ ଏଠି କଣ କରୁଛି? ପ୍ରଭୁଙ୍କୁ ବି ମିଛୁଆ କରାଉଛି, ନାଇଁ କି? ପ୍ରଭୁ ଏ କଥା କହିଛନ୍ତି ବୋଲି କେତେ ଗୋଟେ ଖଳ ଚିନ୍ତା ସେ କରିଛି। ସର୍ପ ତ ଖଳ ଥିଲା, ଏଠି ନାରୀ ମଧ୍ୟ ଖଳ କଥା କହୁଅଛି। ତାପରେ 4 ପଦ ଆଜ୍ଞା। ସର୍ପ ନାରୀଙ୍କି କହିଲା, ତୁମ୍ଭେ ମାନେ କୌଣସି ରୂପେ ମରିବ ନାହିଁ। ପ୍ରଭୁ କହିଲେ ମରିବ ନାହିଁ। ଶୟତାନ କହୁଛି ନାଇଁ, ପ୍ରଭୁ କହୁଛନ୍ତି ମରିବ, କିନ୍ତୁ ଶୟତାନ କହୁଛି ମରିବ ନାହିଁ। ମରିବାକୁ ସମସ୍ତେ ପସନ୍ଦ କରନ୍ତି କି? ଭଲ ପାଆନ୍ତି କି? ପ୍ରଭୁ କହିଲେ ଯଦି ଖାଇବ ତୁମେ ମରିବ। କିନ୍ତୁ ଶୟତାନ କହୁଛି, अरे खाने से भला कोई मरता है? खाने से भला कोई मरता है क्या? बोलो ना। नहीं। खाने से भला कोई मरता है? नहीं। नहीं मरता है। ଏଠି ଶୟତାନ କହୁଛି ତୁମମାନେ କୌଣସି ରୂପେ ମରିବ ନାହିଁ। ମାନେ ସେ ସର୍ଟନ କରିଦଉଛି, କନଫିଡେଣ୍ଟ କରିଦଉଛି। ତାଙ୍କର କନଫିଡେଣ୍ଟ କୁ ସେ ଗେନ୍ କରୁଛି, କନଫିଡେଣ୍ଟ କୁ ସେ ତାଙ୍କ ଦୃଢତାକୁ ସେ ନେଇଯାଉଛି ଇଏ ନାରୀର। ଆରେ ସେଟା ଭୁଲ କଥା, କିଏ ଖାଇଲେ ମରିବ ନାହିଁ। ତମେ କାହିଁକି ସେ କଥା ଶୁଣୁଛ ପ୍ରଭୁଙ୍କର? 5 ପଦ। ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମ୍ଭେ ମାନେ ଯେଉଁଦିନ ତାହା ଖାଇବ, ସେହିଦିନ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହବ। ତହିଁରେ ତୁମ୍ଭେ ମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ହାଲେଲୁୟା। ହାଲେଲୁୟା। ସେ କହୁଛି ପରମେଶ୍ୱରଙ୍କ ଭଳି ତୁମେ ଭଲ ଏବଂ ମନ୍ଦର ଜ୍ଞାନ ପାଇବ। ଫେରି ଆସିବା ପ୍ରିୟଗଣ ମାନେ, ହିତୋପଦେଶ ତା 3 ପର୍ବ 9 ପଦ 10 ପଦ ପଢନ୍ତୁ। ମୁଁ ଅଲରେଡି ଆଗରୁ ପଢି ଦେଇ ସାରିଛି। କିଏ ଜଣେ ପଢନ୍ତୁ, କିଏ ଜଣେ ଲେବୀୟ ତାର 27, 30 ଆଉ 34 ପଢନ୍ତୁ। ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ସମାଦର କର। ପ୍ରଥମ କଥା ହଉଛି ଆପଣା ଆୟର ପ୍ରଥମ ଫଳରେ। ପ୍ରଥମ ଫଳରେ। ହାଲେଲୁୟା। ହାଲେଲୁୟା। ପ୍ରଥମ ଫଳରେ କଣ କର? ସଦାପ୍ରଭୁଙ୍କୁ ସମାଦର କର। ଟିକେ ସେଠି ଥାଅ ବାବା। ଲେବୀୟ 27 ତାର 30 ରୁ 34। ଓକେ, ଟିକେ ଟିକେ ଟିକେ। କଇନ ହେବଲ କିଏ ଥିଲେ? କଇନ ହେବଲ କିଏ ଥିଲେ? ଦୁଇ ଭାଇ। କାହାର ପୁଅ? ଆଦମ ହବା। ଦୁଇଟା ପୁଅ ନାଇଁ କି? ହଁ। କଇନ ଏବଂ ହେବଲ। ହଁ। ଓକେ, କଇନ ହେବଲ ସେମାନେ ମଧ୍ୟ କଣ କଲେ? ଉଭୟ ପ୍ରଭୁଙ୍କ ପାଇଁ ଦେଲେ, ନାଇଁ କି? ହଁ। କଇନ କଣ ଦେଲା? କଇନ କଣ ଦେଲା? ଶସ୍ୟ। ହେବଲ କଣ ଦେଲା? ମେଷ। କୋଉଟା ଗ୍ରହଣ ହେଲା? ଶସ୍ୟ। କାହାର ଗ୍ରହଣ କଲେ? କଇନ। ଦୁଇଟା ଭାଇ ଗୋଟିଏ ମାର ପେଟରୁ ତ ବାହାରିଥିଲେ, ହଁ କି ନାଇଁ? ହଁ। ଦୁଇ ଭାଇ ଯେତେବେଳେ ପ୍ରଭୁଙ୍କର ବେଦୀ ନିକଟକୁ, ପ୍ରଭୁଙ୍କ ମନ୍ଦିରକୁ ସେମାନେ ଆଣୁଛନ୍ତି ନୈବେଦ୍ୟ, ସେ ଦୁଇଟି ଭାଇର ଗୋଟିଏ ଭାଇର ନୈବେଦ୍ୟ ପ୍ରଭୁ ଗ୍ରହଣ କଲେ, ଆଉ ଗୋଟେ ଭାଇର ନୈବେଦ୍ୟକୁ ପ୍ରଭୁ ଗ୍ରହଣ କଲେ। କଣ ପାଇଁ ଗ୍ରହଣ କଲେ ନାହିଁ? ସେଠି ବାକ୍ୟରେ ବି ସ୍ପଷ୍ଟ ଲେଖାଯାଉଛି ଆଗକୁ। ଯେହେତୁ ଗୋଟେ ଭାଇ ଯେତେବେଳେ ତାର ଯୋଉ ଦାନ ଆଣିଅଛି ଦେବା ପାଇଁ, ଯୋଉ ଭୂମିର ଶସ୍ୟ ଯାହା କିଛି ଆଣିବା କଥା ଆଣିକି ଦେଇଛି, କିନ୍ତୁ ତାର ହୃଦୟ ପ୍ରଭୁଙ୍କ ସହିତ, କୁହନ୍ତୁ, ତାର ହୃଦୟ ପ୍ରଭୁଙ୍କ ସହିତ ନଥିଲା। ପବିତ୍ର ନଥିଲା। କିନ୍ତୁ ଆଉ ଗୋଟେ ଭାଇ ଯେତେବେଳେ ସେ ଦଉଛି, ତାର ମନ, ତାର ପ୍ରାଣ, ତାର ହୃଦୟ ପ୍ରଭୁଙ୍କ ସହିତ ସଂଯୁକ୍ତ ଅଛି। କାରଣ ବାକ୍ୟରେ ଲେଖାଯାଉଛି, ପ୍ରଭୁ ବାହ୍ୟିକ ଜିନିଷକୁ ଦେଖନ୍ତି ନାହିଁ, ମାତ୍ର ପ୍ରଭୁ ଆତ୍ମାକୁ ଦେଖନ୍ତି, ମନକୁ ଦେଖନ୍ତି ଯେ ଆଜି ସେ କୋଉ ଭଳି ଭାବରେ ଦାନ। ଦେଇଅଛି। ଆଜି ଯେତିକି ପରିବାରରୁ ସେଇ ଦାନ ଗୁଡାକ ଆସିଛି, ସେଇ ଦାନ ଗୁଡାକ ଆମେ କୋଉ ମନରେ ଦଉଛୁ, କୋଉ ମନରେ ଆମେ ଆଣିଛୁ, କେବଳ ପ୍ରଭୁ ଜାଣନ୍ତି। ଏଇ ବାକ୍ୟର ଗୋଟେ ସଫଳତା ଆମେ ସମ୍ପାଦକ ଘରୁ ଆଜି ମୁଁ ଦେଖୁଥିଲି। ମୁଁ ଆକ୍ଚୁଆଲି ଆଶା କରୁଥିଲି, ରିଏଲି ମୁଁ କହୁଛି, ଆଜି ଆଶା କରୁଥିଲି, କାରଣ ମୋର ମଣ୍ଡଳୀରେ ଯେତେବେଳେ ବର୍ଷକୁ ଥରେ ଏ ପ୍ରକାର ଧନ୍ୟବାଦାତ୍ମକ ଉତ୍ସବ ପାଳନ ହୁଏ, ଛେଳି ଆସିବ, ମେଣ୍ଢା ଆସିବ, କୁକୁଡ଼ା ଆସିବ, ଏପରି ବାଛୁରୀ ଆସିବ, ବଛା ବି ଆସିବ। ଆଜ୍ଞା, ଗିର୍ଜା ଘର ଭର୍ତ୍ତି ହେଇଯାଏ। ମୁଁ ଆପଣଙ୍କୁ ସତ କଥା କହୁଛି, ଭର୍ତ୍ତି ହେଇଯିବ। ଆଉ ଯୋଉ ଦିନ ଯୋଉ ଛେଳି ପ୍ରଥମ ଛୁଆ ଦେଇଥିବ, ସେମାନେ ତାକୁ ଚିହ୍ନଟ କରିଥାନ୍ତି। ସେମାନେ କଣ କରିଥାନ୍ତି? ତାର ପଛ ସାଇଡ, ଏଇ ସାଇଡରେ ସେମାନେ ତାକୁ ତାର ହେୟାରକୁ କଟିଂ କରିଦେଇଥାନ୍ତି। ହେୟାରକୁ କଟିଂ କରିଦେଇଥିବେ, ସେଟା ଚିହ୍ନା ଯିବ, ମାନେ ସେଟା ମାନେ ପ୍ରଭୁଙ୍କର ସେଟା ପରିଚୟ ହେଲା। ଗାଈର ବି ସେମିତି କଣ କରନ୍ତି? ସେମାନେ ଲୁହାକୁ ଗରମ କରିକି ତାର ଏ ଯୋଉ ପିଛା ପର୍ସନ ଅଛି, ଏଠି ସେମାନେ ଗୋଲ କରିଦେଇଥିବେ। ଗୋଲ ପରେ ସେଟା ଘା ବି ହେଇଯାଏ, ତାକୁ ସେମାନେ ମେଡିସିନ ଦେଇକି ଶୁଖାନ୍ତି, କିନ୍ତୁ ସେଟା ପ୍ରଭୁଙ୍କ ପାଇଁ। କୁକୁଡାର କଣ କରନ୍ତି? କୁକୁଡାର ଏଇ ଯୋଉ ମୁଣ୍ଡର ଯୋଉ ଚୁଲ ଥାଏ, ତାକୁ କାଟି ଦେଇଥାନ୍ତି କିମ୍ବା ଲାଞ୍ଜକୁ ସେମାନେ କାଟି ଦେଇଥାନ୍ତି, ଯେମିତି ଚିହ୍ନା ପଡିବ ଯେ ଏଟା ହଉଛି ପ୍ରଭୁଙ୍କର ପାଇଁ। ହାଲେଲୁୟା। ହାଲେଲୁୟା। ଏଇ ସବୁ ଆମେ ପ୍ରଭୁଙ୍କୁ କିପରି ଭାବରେ ଦଉଛୁ, ତାହା ଆମମାନଙ୍କୁ ଆଜି ଦର୍ଶାଉଛି। ହାଲେଲୁୟା। ହାଲେଲୁୟା। ପରିତ୍ରାଣ ମନୁଷ୍ୟ ଜୀବନରେ ଲେଖାଯାଉଛି, ପରିତ୍ରାଣ ମନୁଷ୍ୟ ଜୀବନର ପ୍ରତିଟି କ୍ଷେତ୍ରରେ ଜୀବନ ପରିବର୍ତ୍ତନର ଗୋଟେ ବିଶେଷ ପ୍ରଭାବ ବୋଲି ବାକ୍ୟରେ ମଧ୍ୟ ଲେଖାଯାଉଛି। ତେବେ ଏଇ ଯୋଉ ଫଳ ଗୁଡାକ ଆପଣ ଯୋଉ ବିଲରୁ ବା ଯୋଉ କ୍ଷେତରୁ ଆପଣ ଆଣି ଅଛନ୍ତି, ଏହାର ମାଲିକାନା କିଏ? ମାଲିକାନା ବିଷୟରେ ମଧ୍ୟ ବାଇବେଲ କୁହାଯାଉଛି। ଏହାର ଅଧିକାରୀ କିଏ? ଏଇ ହଳଦିଆ ବସ୍ତାଟା କିଏ ଆଣିଛି? ଫିଲିପ ବାବା ଆଣିଛନ୍ତି ବୋଧେ। କୁଆଡେ ଗଲେ ଫିଲିପ ଆଜ୍ଞା? ଏଇଟା ଆପଣଙ୍କର ନାଇଁ କି? ଏଇ ଧାନ ଯୋଉ ବିଲରେ ଆପଣ କଲେ, ସେଇ ବିଲର ଅଧିକାରୀ ଆଉ ମାଲିକାନା ହଉଛନ୍ତି ଆପଣ, ଯଦ୍ୱାରା କି ଆପଣ ସେଇ ବିଲରୁ ଆପଣ ଯାହା କିଛି କର୍ଷଣ କରିବେ, ତାକୁ ମର୍ଦ୍ଦନ ପାଇଁ ପ୍ରଥମରେ ଖଲାକୁ ଆଣିବେ। ଲେଖାଯାଉଛି ବାକ୍ୟରେ, ଲେବୀୟ ପୁସ୍ତକରେ ପଢିବେ, ଲେବୀୟ ପୁସ୍ତକରେ ଲେଖାଯାଉଛି। ଆଉ ତାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଟା ଗ୍ରହଣ ଯୋଗ୍ୟ ବୋଲି କୁହାଯାଉଛି। ହାଲେଲୁୟା। ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଥିଲେ, ଏମାନେ କଣ କଲେ? ବିକିଲେ ସତ କଥା, କିନ୍ତୁ ସେମାନେ ଲୋଭ କଲେ। ଯଦି ପ୍ରଭୁଙ୍କୁ ଦଉଛନ୍ତି, ଲୋଭ କରିବେ ନାହିଁ। ହାଲେଲୁୟା। ହାଲେଲୁୟା। ଯାହା ହଉ, ଗୋଟେ ପରିବାରରୁ ଗୋଟେ ବାଛୁରୀ ଆସିଛି। ସମସ୍ତଙ୍କ ଘରେ ଗାଈ ବଳଦ ଅଛନ୍ତି, କୁକୁଡ଼ା ବି ଅଛନ୍ତି, କୁକୁଡ଼ା ବି ଆସିବା କଥା। କୁକୁଡ଼ା ଅଣ୍ଡା ଆଣିଦେଲେ ହବନି, କୁକୁଡ଼ା ବି ଆସିବା କଥା। ଛେଳି ଯଦି ଅଛି, ଛେଳି ବି ଗୋଟେ ଆସିବା କଥା। ମେଣ୍ଢା ଯଦି ଅଛି, ମେଣ୍ଢା ଗୋଟେ। ଏଟା ମୁଁ କହୁନାହିଁ, ବାକ୍ୟ କହୁଅଛି, ପ୍ରଭୁ କହୁଛନ୍ତି। ଆମେ ଖାଲି ଧାନ ଆଣିଲେ ହବନି। ଏଟା ହଉଛି ମଲାଖି 3:10 ଏଟା। ହାଲେଲୁୟା। ହାଲେଲୁୟା। ଆଉ ଥରେ ବୁଝେଇ ଦଉଛି। ଏଟା ଯେତିକି ଆସିଛି, ଏର ମଟର ଅଛି, ଆଳୁ ଅଛି। ଏଟା ହଉଛି ମଲାଖି 3:10 ର। ହାଲେଲୁୟା। ହାଲେଲୁୟା। ଆଉ ଆମର ସମ୍ପାଦକ ଯୋଉ ବାଛୁରୀ ଦେଲେ, ସେଟା ହଉଛି ଲେବୀୟ ପୁସ୍ତକ। ପଢନ୍ତୁ, ଲେବୀୟ 27 ତା 30 ରୁ ପଢନ୍ତୁ। ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ ହେଉ, ଭୂମିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କର ହେବ। ଆଉ ଯେବେ କେହି ଆପଣା ଦଶମାଂଶରୁ କିଛି ମୁକ୍ତ କରିବାକୁ ଇଚ୍ଛା କରେ, ତେବେ ସେ ତହିଁର ମୂଲ୍ୟର ପଞ୍ଚମାଂଶ ଅଧିକ ହେବ। ତାର ଅର୍ଥ ବୁଝାଅ କୈଳାସ ବାବୁ, ତମେ ପଢିଲ, ତମେ ବୁଝାଅ। ପଢ, ଆଉ ଥରେ ପଢ, ଆଉ ଥରେ ପଢ। ଆଉ ଯେବେ ଏହି ଆପଣା ଦଶମାଂଶରୁ କିଛି ମୁକ୍ତ କରିବାକୁ ଇଚ୍ଛା କରେ, ଦଶମାଂଶ ଯଦି କିଛି ମୁକ୍ତ କରିବାକୁ ଇଚ୍ଛା କରେ, ତେବେ ସେ ତହିଁର ମୂଲ୍ୟର ପଞ୍ଚମାଂଶ ଅଧିକ ଦେବ। ତାର ଅର୍ଥ କଣ ବୁଝିବାକୁ ଚେଷ୍ଟା କର। ବାଇବିଲ, ପ୍ରଭୁଙ୍କର ବାକ୍ୟକୁ ବୁଝିବାକୁ ଚେଷ୍ଟା କର। 30, 31, 27, 31। ତହିଁର ପଞ୍ଚମାଂଶ କଣ କରିବ? ପଞ୍ଚମାଂଶ ଅଧିକ ଦେବ। ଓକେ, ଆଉ ଜଣେ କିଏ ପଢନ୍ତୁ। ମଲାଖି ତାର 3 ପର୍ବ, 8, 9, 10। ଝିଅମାନଙ୍କ ଭିତରୁ କିଏ ଜଣେ ପଢନ୍ତୁ। ମନୁଷ୍ୟ କି ପରମେଶ୍ୱରଙ୍କ ଉଦ୍ଦେଶ୍ୟ? ହଁ, ଗୋଟେ ପ୍ରଶ୍ନ ଏଠି ଅଛି। ପ୍ରଶ୍ନବାଚୀ ହିସାବରେ ପଢିଲ ମା। ମନୁଷ୍ୟ କି ପରମେଶ୍ୱରଙ୍କ ଚୋରି କରିବ? ଚୋରି କରିବ? ଗୋଟେ ପ୍ରଶ୍ନ ଅଛି। ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତାପରେ କଣ ଅଛି? ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋରି ହାଲେଲୁୟା। ତଥାପି ଏଠି ଲେଖା ଯାଉଛି। ତଥାପି ଗୋଟେ ଶବ୍ଦ ଅଛି, ତଥାପି, କିନ୍ତୁ, ପରନ୍ତୁ, କାରଣ, ଯଦି। ଏଟା ଗୋଟେ ସପୋର୍ଟିଭ ଭର୍ବ କୁହାଯାଉଛି। ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। କିଏ କହୁଛି ଆଜ୍ଞା ଏଟା? ସଦାପ୍ରଭୁ। ସଦାପ୍ରଭୁ। ମୁଁ କହୁଛି କି? ପାଳକ କହୁଛନ୍ତି କି? କିଏ କହୁଛନ୍ତି? ସଦାପ୍ରଭୁ। ଯେତେବେଳେ ସଦାପ୍ରଭୁ କହୁଛନ୍ତି, ଆମକୁ ଭୟ ଲାଗୁଛି କି ଭୟ ଲାଗୁନି? ଡର ଲାଗୁଛି ନା ନାଇଁ? ଡର ଲାଗୁଛି। ମାତ୍ର ଦେଖ, ଏଠି ଗୋଟେ ଲେଖାଯାଉଛି ମାତ୍ର। ପଢ। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶ। ନାଇଁ, ଟିକେ ଆଉ ଗୋଟେ ଭଲ କରି ପଢ। ପ୍ରଶ୍ନବାଚୀ କରି ପଢ। ଏଠି ପ୍ରଶ୍ନବାଚୀ ଅଛି। କି ରୂପେ ତୁମର ଦ୍ରବ୍ୟ ଚୋରି କରିଅଛୁ? ତାପରେ? ଦଶମାଂଶରେ ଓ ନୈବେଦ୍ୟରେ। ଦେଖନ୍ତୁ, ତାର ଉତ୍ତର ବି ଅଛି ଏଠି। ପ୍ରଶ୍ନ ବି ଅଛି, ତାର ଉତ୍ତର ବି ଅଛି। କଣ ସେଟା? ଆମ୍ଭେମାନେ କି ରୂପେ ତୁମର ଦ୍ରବ୍ୟ ଚୋରି କରିଅଛୁ ପ୍ରଭୁ? କି ରୂପେ ଚୋରି କଲୁ ପ୍ରଭୁ? ଆରେ, ତୁମେ ଚୋରି କରିଛ କୋଉଠୁ? ମୋର ଦଶମାଂଶରେ ଚୋରି କରୁଛ। ଆଉ କୋଉଠି ଚୋରି କରୁଛ? ନୈବେଦ୍ୟ। ନୈବେଦ୍ୟରେ ମଧ୍ୟ ତୁମେ ଚୋରି କରୁଅଛ। ହାଲେଲୁୟା। ପ୍ରିୟ ଗଣ ମାନେ, 9 ପଦ ଆଉ ଜଣେ କି ପଢ। ତୁମ୍ଭେମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ, କାରଣ ତୁମ୍ଭେମାନେ ଏହି ସବୁ ଗୋଷ୍ଠୀ ଆମର ଦ୍ରବ୍ୟ ଚୋରି କରୁଅଛ। ପ୍ରିୟ ବନ୍ଧୁଗଣ, ଏଠି ଲେଖାଯାଉଛି, ତୁମ୍ଭେମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ। ହେଉଅଛ ଲେଖା ହେଇନାହିଁ। କଣ ଲେଖା ହେଇଛି? ହୋଇଅଛ। ହୋଇଅଛ। ଯେହେତୁ ତୁମେ ଚୋରି କରୁଛ କହିକିରି ଆଜି ତୁମେ ଶାପଗ୍ରସ୍ତ ହୋଇଅଛ। ହୋଇଅଛ। ତୁମେ ନୈବେଦ୍ୟରେ ଚୋରି କରୁଅଛ, ସେଥିପାଇଁ ତୁମେ ଆଜି ଶାପଗ୍ରସ୍ତ ହୋଇଅଛ। କାରଣ ତୁମ୍ଭେମାନେ, ହଁ, ଏଇ ସବୁ ଗୋଷ୍ଠୀ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ଆମେ ସେ ଚୋରମାନଙ୍କ ଗୋଷ୍ଠୀର କି? କିଏ କିଏ ଚୋରମାନଙ୍କର ଗୋଷ୍ଠୀ? କିଏ କିଏ ଭଲ ଲାଗୁଛି? ଯୋଉମାନେ ଦେଇନୁ। ଆମେ ଏଥିରୁ କେହି ବି ପାର, କିଏ ବି ଆମେ ନିଜକୁ ମୁକ୍ତ କରିପାରିବା ନାହିଁ, ଯେହେତୁ ଅଲରେଡି ପ୍ରଭୁ କହୁଛନ୍ତି। ତାପରେ ତଳକୁ ଦେଖନ୍ତୁ, 10 ପଦ। ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ। ହଁ, କୋଉଠି ରହିବ ସେଇଟା? ସେ ଗୃହ କୋଉଟା ଆଜ୍ଞା? ସେ ଗୃହ କୋଉଟା? ସଦାପ୍ରଭୁଙ୍କ ଗୃହ। ସଦାପ୍ରଭୁଙ୍କ ଗୃହ କହିଲେ କୋଉଟା? ଉପାସନା ଗୃହ। ଉପାସନା ଗୃହ। ସଦାପ୍ରଭୁଙ୍କର ଗୃହରେ ଯେପରି ଖାଦ୍ୟ ରହିବ। ହାଲେଲୁୟା। ହାଲେଲୁୟା। 1 ତାରିଖ ଭୋଜି ଆମେ କଲେ ନା ନାଇଁ? ଆଜ୍ଞା। କଣ କଣ ଖାଇଲେ ଆମେ? ମାଛ ବି ଖାଇଲେ, ଚିକେନ ବି ଖାଇଲେ। କାଲି ପିଲାମାନେ ପିକନିକ ଗଲେ ଯେ ମୁଁ ପଚାରିଲି ଆକୁ ପିଲାମାନଙ୍କୁ ସଣ୍ଡେ ସ୍କୁଲରେ, କଣ ଖାଇଲେ? କହିଲେ, ଆମର ଚିଲି ଚିକେନ ହେଇଥିଲା ବୋଲି କହିଲେ। ୱାଓ, ଏ ଭେରି ଗୁଡ, ବଢିଆ ଜିନିଷ। ଚିକେନ ଖାଇ ଖାଇ ଲୋକ ବୋର ହେଇଗଲେ ବି ସେ ଚିକେନ କୁ ଟିକେ chilli chicken, chicken roast, chicken ଲଟପଟ, ଚିକେନ ମର୍ଦାନି, ଚିକେନ ବିରିୟାନୀ, ଏମିତି ଟିକେ ଟିକେ କରିକି ଖାଇଲେ ଟିକେ ଭଲ ଲାଗିବ। ହାଲେଲୁୟା। ତେବେ ଖାଦ୍ୟ ରହିବ ଏଥିପାଇଁ, ପଢନ୍ତୁ। ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ହାଲେଲୁୟା। ହାଲେଲୁୟା। ସମସ୍ତେ କହନ୍ତୁ ଆମେନ। ଆମେନ। କୋଉଠିକି ଆଣିବା? ସଦାପ୍ରଭୁ। କୋଉଠିକି ଆଣିବା? ସଦା ପ୍ରଭୁଙ୍କ ଗୃହକୁ ଆଣିବା, ଭଣ୍ଡାରକୁ ପରିପୂର୍ଣ୍ଣ କରିବା। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି। ହାଲେଲୁୟା। କୋଉଠିକାର ଦ୍ୱାର ଉନ୍ମୁକ୍ତ କରିବେ ପ୍ରଭୁ? ଆକାଶସ୍ଥ। କୋଉଠି କରିବେ? ମା ମାନେ କହନ୍ତୁ, କୋଉଠିର ଝରକା ପ୍ରଭୁ ଖୋଲିବେ? ଆକାଶର ଦ୍ୱାର। ଏଠି ଲେଖାଯାଉଛି, ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ। ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ। ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ। ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ହାଲେଲୁୟା। କେତେ ଜଣ ପ୍ରଭୁଙ୍କର ପରୀକ୍ଷା ନେବାକୁ ଚାହୁଁଛନ୍ତି? ହାତ ଉଠେଇଲେ। କେତେ ଜଣ ପ୍ରଭୁଙ୍କ ପରୀକ୍ଷା ନେବେ? ଆରେ, ପ୍ରଭୁ ବାଇବେଲରେ ବି କହୁଛନ୍ତି, ଲେଖା ଅଛି, ମୋର ପରୀକ୍ଷା କରି ଦେଖ। ପରୀକ୍ଷା ଯେ କରେ, ସେ ଆଶୀର୍ବାଦ ବି ପାଏ। ଏଇଟା ବି ବାକ୍ୟରେ ଲେଖା ଅଛି। ଆଉ ପରୀକ୍ଷା କର, ଦେଇକି ପରୀକ୍ଷା କରିବାର ଅଛି, କିନ୍ତୁ ନ ଦେଇକି ପରୀକ୍ଷା କରିବାର ନାହିଁ। ଦେଇକି ପରୀକ୍ଷା କରି ଦେଖ ଯେ ତୁମମାନଙ୍କ ନିମନ୍ତେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା। ହାଲେଲୁୟା। ହାଲେଲୁୟା। ଆପଣ ଲେବି ପୁସ୍ତକକୁ ଯଦି ଯିବେ, ସେଠି ଲେଖାଯାଉଛି, ପ୍ରଭୁ କଣ୍ଡିସନ କରିଛନ୍ତି, ଯଦି ତୁମ୍ଭେ ଆମ୍ଭକୁ ମନ, ପ୍ରାଣ, ଆତ୍ମା, ଶରୀର ଦେଇ ପ୍ରେମ କରିବ, ତେବେ ଆମ୍ଭେ ତୁମକୁ ଆଦ୍ୟ ବୃଷ୍ଟି ଦେବା ଏବଂ ଶେଷ ବୃଷ୍ଟି ଦେବା। ଆଦ୍ୟ ବୃଷ୍ଟି ଦେବା, ଶେଷ ବୃଷ୍ଟି ଦେବା ଏବଂ ତୁମର ଭୂମି ଫଳ ଉତ୍ପନ୍ନ କରିବ। ଆଉ ତୁମେ ସଂଗ୍ରହ କରିବ, ତାକୁ ଖଲାକୁ ନେବ, ତୁମେ ମର୍ଦ୍ଦନ କରିବ ଏବଂ ତୁମ୍ଭେ, ତୁମ ପରିବାର, ତୁମର ପରିଜନ, ତୁମର ଗୋଷ୍ଠୀ ସମସ୍ତେ ଏକତ୍ର ଭୋଜନ କରିବ। ତୁମେ ତୈଳ ସଂଗ୍ରହ କରିବ, ତୁମେ ଭୋଜନ କରିବ। ହାଲେଲୁୟା। ହାଲେଲୁୟା। ଆଜ୍ଞା, ବାଇବେଲ ଅନୁସାରେ ଆମେ ସାଧାରଣତଃ ଚାରିଟା ତେଲ ୟୁଜ କରିବା କଥା। କେତେଟା ତେଲ ୟୁଜ କରିବା କଥା? ଚାରିଟା ତେଲ ୟୁଜ କରିବା କଥା। ପ୍ରଥମ ତେଲ ହଉଛି ଅଲିଭ ଅଏଲ। ଦ୍ୱିତୀୟ ହଉଛି ଜଟାମାଂସୀ ତୈଳ। ସେ ତ ମିଳିବ ନାହିଁ। ସୋରିଷ ତେଲ, ନଡିଆ ତେଲ, ରାଶି ତେଲ, ଆଉ ଗୋଟେ ହଉଛି ଜିତ ତୈଳ। ଆଉ ଗୋଟେ ହଉଛି ଜିତ ତୈଳ। ମିଳୁଛି ମାର୍କେଟରେ ଜିତ ବୃକ୍ଷ। ଯେତେବେଳେ ପାରା ଆସିଲା ଖବର ନେଇକି, କୋଉ ଗଛର ପତ୍ର ନେଇକି ଆସିଲା? ଜିତ। ଜିତ ବୃକ୍ଷର ପତ୍ରକୁ ନେଇକି ଆସିଛି। ହାଲେଲୁୟା। ବହୁତ ଗୁଡା ଷ୍ଟୋରି ଅଛି। ତେବେ କଣ କରିବା, ପ୍ରିୟଗଣ ମାନେ? ଆମେ ପ୍ରଭୁଙ୍କ ପାଇଁ ଦେବାକୁ ଅଛି। ହାଲେଲୁୟା। ପ୍ରଭୁଙ୍କ ପାଇଁ ଦେବାକୁ ଅଛି। ହାନାନିଆ, ସଫିରା ସେମାନେ ବିକ୍ରି କରିଦେଲେ, ପାଳକଙ୍କୁ ମିଛ କହିଲେ। ମୁଁ ଜାଣିନି ଏଠି କିଏ କେତେ ପରିମାଣ ଆଣିଛନ୍ତି। ଆଉ ଯଦି କିଏ ମିଛରେ ଆଣିଥିବ, ପ୍ରଭୁ ସେଥିର ଦଣ୍ଡ ଦେବେ ହିଁ ଦେବେ। କିନ୍ତୁ ସେପରି ଦଣ୍ଡ ନ ହଉ, ହାନାନିଆ ସଫିରା ପରି ଦଣ୍ଡ ନ ହଉ। ଦଣ୍ଡ ପ୍ରଭୁ ଦେବେ, ମୁଁ ଦେବେ ନାହିଁ। ଆମେ ସବୁବେଳେ ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ହେବା ଉଚିତ। ସବୁ ପରିସ୍ଥିତିରେ ବିଶ୍ୱସ୍ତ ହେବା ଉଚିତ। ସବୁ କ୍ଷେତ୍ରରେ ବିଶ୍ୱସ୍ତ ହେବା ଉଚିତ। ଯଦି ଆମେ ବିଶ୍ୱସ୍ତ ନ ହଉଛୁ, ତେବେ ଆଶୀର୍ବାଦ ଆମଠୁ ଚାଲି ଯାଉଛି। ଏଠି ଲେଖାଯାଉଛି, ନହେଲେ କଣ ହେବା? ଆମେ ଅଭିଶପ୍ତ ହେବା। ବାଇବେଲ ଲେଖାଯାଉଛି, ଆମେ ଅଭିଶପ୍ତ ହେବା। ହାଲେଲୁୟା। ପ୍ରିୟଗଣ ମାନେ, ଏଟା ହଉଛି ଗୋଟେ ବ୍ୟକ୍ତିଗତ ଦାୟିତ୍ୱ। ଏଟା ହଉଛି ଗୋଟେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି କୁହାଯାଉଛି। ବ୍ୟକ୍ତିଗତ ଦାୟିତ୍ୱ ଏଟା ଅଛି, ଯୋଉଟା କି ଆମମାନଙ୍କୁ ଲେଖାଯାଉଛି, ଏଟା ଗୋଟେ ମେଣ୍ଡାଟୋରି। ମେଣ୍ଡାଟୋରି କହିଲେ, ବିଭୁ ବାବୁ? ବାଧ୍ୟତାମୂଳକ। ବାଧ୍ୟତାମୂଳକ। ମେଣ୍ଡାଟୋରି। ଦଶମାଂଶ ଦେବା, ଦାନ ଦେବା, ପ୍ରଭୁଙ୍କ ପାଇଁ ଆଣିବା, ଏଟା ହଉଛି ମେଣ୍ଡାଟୋରି। ଆଉ ପ୍ରଭୁ ଏହା ନିଜେ ଅର୍ଡେନ କରିଛନ୍ତି। ପ୍ରଭୁ ଏହା ନିଜେ ଅର୍ଡେନ କରିଛନ୍ତି। ଅର୍ଡେନ ମାନେ ଏଟାକୁ ସଂସ୍ଥାପିତ କରିଅଛନ୍ତି। ଆଉ ପ୍ରଭୁ ତାହା କହୁଅଛନ୍ତି। କଇନ ହେବଲ ଦେଲେ, ଗୋଟେ ଭାଇର ଗ୍ରହଣ ହେଲା, ଆଉ ଗୋଟେ ଭାଇର ଗ୍ରହଣ ହେଲା ନାହିଁ। ତେବେ କଣ ହେଲା? ଦୁଇ ଜଣଙ୍କ ମଧ୍ୟରେ ଝଗଡା। ଈର୍ଷା ହେଲା। ଆଉ ଗୋଟେ ଭାଇ ଆଉ ଗୋଟେ ଭାଇକୁ ସେ କଣ କରିଦେଇଛି? ମାରିଦେଲା। ମାରି ଦେଇଛି, ହତ୍ୟା କରିଦେଇଛି। ମର୍ଡର କୋଉଠୁ ଆରମ୍ଭ ହେଲା? ସବୁ ବିଷୟ, ଭଲ ବିଷୟ ବି ବାଇବେଲରେ ଅଛି, ଆଉ ଅନେକ ଏପରି ବିଷୟ ବି ଅଛି ଯୋଉଟା କି ନକାରାତ୍ମକ ବି। ଗୋଟିଏ ମାର ପେଟରୁ ବାହାରିଲା ପରେ ଦୁଇଟା ଛୁଆ ଯେତେବେଳେ ବାହାରିଲେ, ଜଣେ ଜଣଙ୍କର ଗୋଡ ଧରିକି ଯେତେବେଳେ ବାହାରୁଛି, ସେ ମା ଗୋଟେ ଭଲ ସ୍ତ୍ରୀ ବି ହେଇପାରିଲା ନାହିଁ ବା ଗୋଟେ ଭଲ ମା ବି ହେଇପାରିଲା ନାହିଁ। ଆପଣ ମାନେ ଜାଣନ୍ତି ମୁଁ କାହା କଥା କହୁଛି। ଯାକୋବ। କଣ ହେଇଛି? ଆଶୀର୍ବାଦ। ବାପା ଚାହୁଁଛି ବଡ ପୁଅକୁ। ମୁଁ ଥରେ ଗୋଟେ କଥା କହିଥିଲି, ବଡ ପୁଅ ବାପର ଗଲା, ସାନ ପୁଅ ମାର ଗଲା, ମଝିଆ ପୁଅ। ଇଆଡେ ସିଆଡେ ଗଲା। ଇଆଡେ ସାଡେ ଗଲା। ବଡ ପୁଅ ବାପର ଗଲା, ସାନ ପୁଅ ମାର ଗଲା, ମଝିଆ ପୁଅ ଇଆଡେ ସାଡେ ଗଲା। ପ୍ରିୟ ଗଣ ମାନେ, କଣ କହୁଥିଲି ମୁଁ? କଣ କହୁଥିଲି? ଏସ ଯାକ। ଜଣଙ୍କର ଗୋଡକୁ ଜଣେ ଧରିକି ବାହାରିଲା, କିନ୍ତୁ ତାଙ୍କ ଭିତରେ ବି ଫ୍ରିକ୍ସନ କଲା। କିଏ ଫ୍ରିକ୍ସନ କଲା? ମାତାଶ୍ରୀ। ମା। ଦେଖନ୍ତୁ, ମା ମାନେ ସତର୍କ ହୁଅନ୍ତୁ। କେବେ ବି ନିଜର ପୁଅ ଝିଅ ମାନଙ୍କ ମଧ୍ୟରେ ପାତର ଅନ୍ତର କରିବେ ନାହିଁ। ପ୍ରେମ କରିବେ ତ ସମାନ ପ୍ରେମ କରିବେ, ଅଧିକାର ଦେବେ ତ ସମାନ ଅଧିକାର ଦେବେ, କିନ୍ତୁ ତାକୁ ଏ ଅଧିକାର, ତାକୁ ଏ ଅଧିକାର ନାହିଁ। ଏଠି ଗୋଟେ ମା ଆଜି ଭଲ ମା ବି ହେଇପାରିଲାନି, ଗୋଟେ ଭଲ ସ୍ତ୍ରୀ ବି ହେଇପାରିଲାନି। ରିବିକାକୁ ଆମେ ସମସ୍ତେ ଭଲ ପାଉଛେ। ବାକ୍ୟ ଗୋଟେ ମାନେ କହିବାକୁ ଗଲେ ଅତି ସୁନ୍ଦର ସ୍ତ୍ରୀଟିଏ, କିନ୍ତୁ ସେ କେତେ ଗୁଡାଏ ଭୁଲ କରିଅଛି। ହାଲେଲୁୟା। ତାପରେ କଣ ହେଇଛି? ପ୍ରଥମ କରିନ୍ଥୀୟ 4 ପର୍ବ 2 ପଦ କିଏ ଜଣେ ପଢନ୍ତୁ। 4 ପର୍ବ 2 ପଦ। ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ। ହାଲେଲୁୟା, ହାଲେଲୁୟା। ହାଲେଲୁୟା। ଓକେ, ମୁଁ ଟିକେ ବୁଝେଇବି। ଭଣ୍ଡାର ଘରିଆ ବିଶ୍ୱସ୍ତ। ମଣ୍ଡଳୀର ଭଣ୍ଡାର ଘରିଆ କହିଲେ ସନ୍ଦୀପ ବାବୁ ଅଛନ୍ତି। ହାଲେଲୁୟା। ରିପା ମା, ତମ ଘରର ଭଣ୍ଡାର ଘରିଆ କିଏ? ତମେ କାହିଁ କହୁଛ? ତମ ଘରର ଭଣ୍ଡାର ଘରିଆ କିଏ ରିପା ମା? କୁହ, ମୁଁ ବୋଲି କୁହ। ସାହସ ନାହିଁ। ପଚାରି କିଛି ଟିକେ ଗଡବଡ ଅଛି ବୋଧେ, ସାହସ ନାହିଁ। ଶାନ୍ତି ଦିଦି, ତମ ଘରର ଭଣ୍ଡାର ଘରିଆ କିଏ? ମୁଁ ଦମରେ କହିବାର ଅଛି, କାରଣ ମୁଁ ମାନେ ଗୋଟେ ଭଣ୍ଡାର ଘରିଆ ସବୁବେଳେ ବିଶ୍ୱସ୍ତ ହେବା ଆବଶ୍ୟକ। ସେଠି ବାଇବେଲରେ ଲେଖାଯାଉଛି ଭଣ୍ଡାର ଘରିଆ କଣ ହେବା ଉଚିତ? ବିଶ୍ୱସ୍ତ। ଆଉ ଥରେ ପଢ ବାବା, କଣ ଲେଖା ହେଇଛି? ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ। କଣ ହେବା ଆବଶ୍ୟକ? ସେ ଯେପରି ସେ ବିଶ୍ୱସ୍ତ ଦେଖାଯାଏ। ସେ ଯେପରି ବିଶ୍ୱସ୍ତ ଦେଖାଯିବ। ବୁଝଉଛି ଟିକେ ମା ମାନେ, ଟିକେ ଭୁଲ ବୁଝିବନି। ବାପା ମା ଆସିଗଲେ ଲୁଚେଇକି ଥରେ, ଆଉ ସ୍ୱାମୀର ଦେଖତେ ଥରେ। ବୁଝିପାରିଲେ ମୋର କଥା? ବୁଝିହେଲା ନା ନାଇଁ? କୋଉ ଚାଉଳ ଡବାରେ କିଛି ଥିବ, କୋଉ ଲୁଣ ଡବାରେ କିଛି ଥିବ, କୋଉ ଆଉ କୋଉ ଗହମ ଡବାରେ ଥିବ, ଅଟା ଡବାରେ ଥିବ। ମା ଘରକୁ ଆସିଗଲେ ସବୁ ବାହାରି ଯିବ, ଆଉ ମାକୁ ଗୋଟେ ସାଇଡ ଦେଇଦବ। ତାପରେ ସ୍ୱାମୀ କହିବ, ମା ଆସିଛି ଏତେ ଦିନ ପରେ, ମାକୁ କିଛି ଦେବାନି? ଇଆଡେ ସେ 2000 ଟଙ୍କା ଦେଇ ସାରିଥିବ, ଯାହା ଲୁଚେଇକି ରଖିଥିବ। ତାପରେ ଇଆଡେ ହଁ ଦେବା କଥା, କେତେ ଦେବା? ନାଇଁ, ଟଙ୍କା 3000 ଦେଇଦବା। ଅଲରେଡି 2000 ପାଇ ସାରିଲାଣି ତା ମା। ଇଆଡୁ 3000 ଗଲେ କେତେ ପାଇଲା ସେ? 5000। ତାଲି ମାରିକି ଯିବ କି ନାହିଁ? ଝିଅକୁ ଆଶୀର୍ବାଦ କରିକି ଯିବ କି ନାହିଁ? ନାତି ନାତୁଣୀକି ଚୁମା ଦେଇକି ଯିବ କି ନାହିଁ? ପାଇଛି 5000 ଟଙ୍କା ନା, ଜୁଆଇଁ ଦେଲା 3000 ଆଉ ଝିଅ ଦେଲା 2000, ମିଶିକି 5000। କିନ୍ତୁ ସବୁ ବିଷୟରେ ବିଶ୍ୱସ୍ତ ହେବା ଅଛି। ଏଠି ଲେଖାଯାଉଛି ବିଶ୍ୱସ୍ତ ହେବା ନିହାତି ଦରକାର। ହାଲେଲୁୟା। ହାଲେଲୁୟା। ଗୀତ 24:1 ପଢନ୍ତୁ। ଗୀତ 24:1। 24:1। ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। ଏହା ସଦାପ୍ରଭୁଙ୍କ ସମ୍ମୁଖରେ। ହାଲେଲୁୟା। ହାଲେଲୁୟା। ଜଗତ, ପୃଥିବୀ ଓ ତହିଁର ପୂର୍ଣ୍ଣତା। ଏଇ ଆଶୀର୍ବାଦ କାହାକୁ ଦେଲେ ଆଜ୍ଞା? ଦୁଃଖ ବାବା, ପ୍ରଭୁ ଏଇ ଆଶୀର୍ବାଦ କାହାକୁ ଦେଲେ? ଆଦମ। ଆଦମ ଆଉ ହବାଙ୍କୁ। କେତେଟା ଆଶୀର୍ବାଦ ଦେଲେ ଆଜ୍ଞା? ବହୁତ ଆଶୀର୍ବାଦ। କେତେଟା ଆଶୀର୍ବାଦ ଦେଲେ? ବହୁତ। ମୁଁ ପୁରା ଆଙ୍ଗୁଠି ଦେଖେଇଲେଣି, ଚାରିଟା ଆଙ୍ଗୁଠି ଧରିଦେବା କଥା। ଚାରିଟା ଆଶୀର୍ବାଦ କଲେ। କଣ କଣ ସେ ଆଶୀର୍ବାଦ? ପ୍ରଜାବନ୍ତ ବହୁବଂଶ ପୃଥିବୀ। କଣ କଣ ସେ ଆଶୀର୍ବାଦ? ବହୁ ବଂଶ ହୁଅ, ପ୍ରଜାବନ୍ତ। ପ୍ରଜାବନ୍ତ ହୁଅ, ଓ ବହୁବଂଶ, ପୃଥିବୀକୁ ପରିପୂର୍ଣ୍ଣ କର। ଆଦି ପୁସ୍ତକ ପଢିବେ, ସେଠି ଲେଖା ଅଛି ଚାରୋଟି ଆଶୀର୍ବାଦ ଦେଲେ। କେତୋଟି ଆଶୀର୍ବାଦ? ଚାରୋଟି ଆଶୀର୍ବାଦ ଦେଲେ। ହାଲେଲୁୟା। ହାଲେଲୁୟା। ପ୍ରିୟ ଗଣ ମାନେ, ତେବେ ସେଇ ବ୍ୟକ୍ତିଙ୍କ ନିକଟକୁ ଟିକେ ଯିବା, ଯାହାକୁ 5 ତୋଡା ଦିଆଗଲା, ଯାହାକୁ 4 ତୋଡା ଦିଆଗଲା, ଯାହାକୁ 1 ତୋଡା ଦିଆଗଲା। ଭଣ୍ଡାର ଘରିଆର ପଦ ଦିଆଗଲା ସେମାନଙ୍କୁ। 5 ତୋଡା ବାଲା ଆଉ 5 ତୋଡା କମେଇକି ସେ କଣ କଲା? 10 ତୋଡା ଆଣିକକୁ ଦେଲା, ମାଲିକଙ୍କୁ ଦେଲା। ଆଉ ମାଲିକ କଣ କହିଲେ ତାକୁ? ବେଶ ଉତ୍ତମ ଓ ବିଶ୍ୱସ୍ତ ଉତ୍ତମ ଦାସ। ଏବଂ ବିଶ୍ୱସ୍ତ ଦାସ। ଆଜି ମଣ୍ଡଳୀର ଭଣ୍ଡାର ଘରିଆ ଯଦି ବିଶ୍ୱସ୍ତ ହେଇପାରିବ ନାହିଁ, ମଣ୍ଡଳୀ ଚଳିବ ଆଜ୍ଞା? ମଣ୍ଡଳୀ ଚଳିବ? ହାଲେଲୁୟା। ହାଲେଲୁୟା। ଥରେ ମୁଁ କହୁଥିଲି, ଗୋଟେ ମଣ୍ଡଳୀରେ ମୁଁ ଥିଲି, ଲେଖା ନାହିଁ, ପଢା ନାହିଁ, କିଛି ନାହିଁ। ତା ପାଖରୁ ପ୍ରାୟ 90,000ରୁ ଅଧିକ ଟଙ୍କା ଯେତେବେଳେ ଅଡିଟ ହେଲା, ବାହାରିଲା। ଆଉ ଯେତେବେଳେ ସେ 90,000 ଟଙ୍କା ବାହାରିଲା, ତା ଉପରେ ଆଜ୍ଞା ତାର ଭାଉଚର, ବିଲ୍ କିଛି ନାହିଁ। ମୁଁ ଯେତେବେଳେ କହିଲି, ମୁଁ ହେଇଗଲି ଦୋଷୀ। ମତେ ରିପୁ କରି ବସିଲେ। ଆମ ଭାଷାରେ କହନ୍ତି, ମତେ ରିପୁ କରିଲେ। ଆରେ, ତୁ ଯାହାର ପଇସା ଖାଇଛୁ, ତତେ ସେ ରିପୁ କରୁଛି। ତାର ପଇସା ଆଜ୍ଞା। ଆପଣ ରକ୍ତ ଶୁଖେଇକି, ମୁଣ୍ଡର ଝାଳ ତୁଣ୍ଡରେ ମାରିକି ପ୍ରଭୁ ଆପଣଙ୍କୁ ଦେଲେ, ଆପଣ ଆଣିକି ପ୍ରଭୁଙ୍କୁ ଦେଲେ, କିନ୍ତୁ ସେ ପଇସା ମୁଁ ଖାଇଯିବି। ମୁଁ ଖାଇଗଲେ ମୋର ପେଟ କଣ ହବ ଆଜ୍ଞା? ଢୋ କରି ଫୁଟିବ କି ନାହିଁ? ରଞ୍ଜିତ ନନ୍ଦ ବୋଲି ଗୋଟେ ଲୋକ ଥିଲା, ମୁଁ ଜାଣେ ଆଜ୍ଞା। ସେ ବହୁତ ଭକ୍ତ ଦେଖେ ହଉଥିଲା, ବହୁତ ବଢିଆ ଇଏ ହଉଥିଲା। ପଶ୍ଚିମ ଓଡିଶାର କଥା କହୁଛି। ତାରି ଉପରେ ଅନେକ ଗୁଡାଏ ଅଧିକାର ଥିଲା ଆଜ୍ଞା। କୋଟି କୋଟି ଟଙ୍କା ବିଏମଏସ ରୁ ଆସେ, ବାପ୍ଟିଷ୍ଟ ମିଶନାରୀ ସୋସାଇଟିରୁ କୋଟି କୋଟି ଟଙ୍କା ଆସେ। ଆଉ ସେଇ ଅନୁଷ୍ଠାନ ଚଳେଇବା ପାଇଁ ସେଟା ଗୋଟେ ଏଗ୍ରିକଲଚର ଥିଲା, ସଂସ୍ଥା ଥିଲା ଆଜ୍ଞା। ଗିଳି ଆସିଲା, ଏମିତି ପଇସା ଗିଳିଲା, ଏମିତି ପଇସା ଗିଳିଲା, ଆପଣ ବିଶ୍ୱାସ କରିବେ ନାହିଁ। ଯେତେବେଳେ ସେ ମଲା, ଖଟିଆ କାଟିଦେଲେ, ଝାଡା ପରିସ୍ରା ଖଟିଆରେ। ଆଉ ଲାଷ୍ଟକୁ ଯେତେବେଳେ ମାନେ ତାକୁ ଭୋକ ଲାଗିଲା, ତା ନିଜ ଗୋହକୁ ସେ ନିଜେ ଏମିତି ଖାଇଲା। ଜାଣନ୍ତି, ଏଟା ମୁଁ ଦେଖିଛି ଆଖିରେ। ରଞ୍ଜିତ ନନ୍ଦ, ଦୀପ୍ତିପୁରର ଗୋଟେ ଏଗ୍ରିକଲଚର ସେଣ୍ଟର ଥିଲା ଆଜ୍ଞା। ଦୀପ୍ତିପୁର କିଏ ଜାଣିଛନ୍ତି କି ନାହିଁ କହିପାରିବି ନାହିଁ। ଯୋଉଠି କି ମିଶନ ହସ୍ପିଟାଲ ଥିଲା, ବିଏମଏସ୍ ହସ୍ପିଟାଲ କରିଥିଲା, ବାପ୍ଟିଷ୍ଟ ମିଶନାରୀ ସୋସାଇଟି ତରଫରୁ ହସ୍ପିଟାଲ ହେଇଥିଲା ଆଜ୍ଞା। ଲାଷ୍ଟ କୁ ତାର ପେଟ ଫାଟିଗଲା, ତାର ପେଟ ଫାଟିଗଲା। ସେ ଲୋକ ଫାଟିଗଲା, ଆଉ ବଞ୍ଚିବ କି? ସେ ମରିଗଲା। କାହିଁକି ଜାଣନ୍ତି? ତାକୁ ବିଶ୍ୱାସର ସହିତ କୋଟି କୋଟି ଟଙ୍କାର ମାଲିକାନାର ଅଧିକାର ଦିଆଗଲା, ସେ ଗିଳିଦେଲା ଆଜ୍ଞା। କାହା ପାଇଁ ଆସୁଥିଲା ସେ ପଇସା ଜାଣନ୍ତି? ଗରିବ, ଦୁଃଖୀ, ଦୀନ, ଦରିଦ୍ର, ଅନାଥ, ବିଧବା ସମସ୍ତଙ୍କ ପାଇଁ ଆସୁଥିଲା। କିନ୍ତୁ ସେମାନଙ୍କୁ ନ ଦେଇକି ସେ ନିଜେ ଖାଇଦେଲା। ଖାଇ ରହିପାରିଲାନି, ବଞ୍ଚି ପାରିଲାନି, ଅଧା ଦିନରେ ସେ ମରି ବି ଗଲା ଆଜ୍ଞା। ପ୍ରଭୁଙ୍କର ପଇସା କେହି ଛୁଇଁକି ଖାଇକି ସେ ଜଗତରେ ବଞ୍ଚି ପାରିବ ନାହିଁ ଆଜ୍ଞା। କୁଆଡୁ ନା କୁଆଡୁ ଗୋଟେ ପ୍ରଭୁ ତାର ରାସ୍ତା ଖୋଲିବେ ଆଉ ନେବେ ହିଁ ନେବେ। ତେଣୁ ସବୁବେଳେ ସତର୍କ ଏବଂ ବିଶ୍ୱସ୍ତ। ଯେହେତୁ ବାକ୍ୟରେ ଲେଖାଯାଉଛି, ଭଣ୍ଡାର ଘରିଆ ସବୁବେଳେ ବିଶ୍ୱସ୍ତ ହେବା ଉଚିତ। ହାଲେଲୁୟା। ତେବେ ଆଉ ଗୋଟେ ଏଇ ଯୋଉ ବିଷୟ ଆମେ ପଢୁଥିଲେ ଯେ ହିତୋପଦେଶ ତା 3 ପର୍ବ 9 ପଦ 10 ପଦ, ଆଉ ଥରେ ଟିକେ ଦେଖିଦେବା, ତାପରେ ମୁଁ ଶେଷ କରିବି। ପ୍ରଭୁ କାର୍ଯ୍ୟ ଅଛି। ସେ ଆପଣା ତୁମରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ସମାଦର କର। ସମାଦରର ଅର୍ଥ ହଉଛି ଅନର, ରେସପେକ୍ଟ। ସମାଦରର ଅର୍ଥ ହଉଛି ଦଶମାଂଶରେ ତୁମେ ସଦାପ୍ରଭୁଙ୍କର କଣ କର? କଣ କର? ସମାଦର। ସମାଦର କର, ସମ୍ମାନ ଦିଅ, ଆଦର କର। ହାଲେଲୁୟା। ସମସ୍ତ ଆୟର ପ୍ରଥମ ଫଳରେ। ହାଲେଲୁୟା। ଖାଇ ସାରିଲା ପରେ ଆଣିବାଟା ଉଚିତ କଥା ନୁହଁ। ଯଦି ଶିମ୍ବ ଫଳିଲା, ପ୍ରଥମ ଶିମ୍ବ ପ୍ରଭୁଙ୍କ ପାଇଁ। ଅଣ୍ଡା ଦିଆ ହେଲା କାହାର ଗୋଟେ, ମୁଁ କହୁଥିଲି ଏଇ ମିସିମାର କୁକୁଡ଼ା ଯେଦିନ ପ୍ରଥମ ଅଣ୍ଡା ଦେଲା, ସେ ଅଣ୍ଡା ଆଣିକି ଦେଲା। ଗୋଟିଏ ଅଣ୍ଡା ଥିଲା, ପ୍ରଥମ ଅଣ୍ଡା ଆଣିକି ଦେଲା। ମୁଁ ପ୍ରାର୍ଥନା କଲି, ତାଙ୍କୁ କହିଲେ ଏ କୁକୁଡ଼ା ଭର୍ତ୍ତି ହେଇଯାଉ ଆଜ୍ଞା। 15 ପଟ ଚିଆଁ ଫୁଟେଇଲା, 15ଟା ଚିଆଁ, 15ଟା କୁକୁଡ଼ା ହେଲା। ହଁ କି ନାଇଁ ମିସିମା? ହଁ କି ନାଇଁ କୁହ? ହଁ। ଦୁର୍ଭାଗ୍ୟବଶତଃ ନେଉଳା ଆସିକି କେତେଟା ଖାଇଦେଲାଣି ସେ, କିନ୍ତୁ ଏପର୍ଯ୍ୟନ୍ତ 10ଟା ନା 11ଟା। ଆଶୀର୍ବାଦ। ମୁଁ ଆଉ ଗୋଟେ ଉଦାହରଣ ଥରେ କହିଥିଲି, ଜଣେ ଛେଳି ଗୋଟେ ଦେଲା, ଚାରିଟା ଛେଳି ଥିଲା, ସେଇ ବର୍ଷ 24ଟା ଛେଳି ହେଲେ ତାଙ୍କ ଘରେ, 24ଟା ଛେଳି ହେଲେ। ଆଜି ଗୋଟେ ବାଛୁରୀ ଆସିଛି ଗୋଟେ ପରିବାରରୁ, ମୁଁ ପ୍ରାର୍ଥନା କରୁଥିଲି ସେ ଗୁହାଳ ଭରିଯାଉ ବୋଲି, ଆଉ ପ୍ରଭୁ କହୁଛନ୍ତି ଦେଇକି ଦେଖ, ପରୀକ୍ଷା କରିକି ଦେଖ ଆଶୀର୍ବାଦ ଆସୁଛି କି ନାହିଁ। ଯଦି ନ ଦଉଛ ତାହେଲେ କଣ ହଉଛି? ଆମେ ଅଭିଶପ୍ତ ହେଇଯାଉଛୁ। ହାଲେଲୁୟା। ହାଲେଲୁୟା। ତହିଁରେ ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ। ହାଲେଲୁୟା। ମୁଁ ରମେଶ ଆଜ୍ଞା ଘରକୁ ଯେତେବେଳେ ଯାଏ ପ୍ରାର୍ଥନା ପାଇଁ, ସେମାନେ ଅଛନ୍ତି କି? ହଁ, ବସିଛନ୍ତି ତାଙ୍କ ଘରେ। ଏଇଟା କଣ କହନ୍ତି ଆଜ୍ଞା, ସେ ଯୋଉ? ଢୋଲି, ଢୋଲି। କଣ? ଢୋଲି। ଧାନ ରଖିବା। ଢୁଲି, ଯୋଉ ଧାନ ରଖିବାଟା। ଆମର ସିଆଡେ ପୁଆଳର ବେଣ୍ଟ ତିଆରି ହୁଏ। ପୁଆଳକୁ କଣ କହନ୍ତି ଆପଣ? ହେଁ? ପାଳ। ପୁଆଳ, ପୁଆଳ ଧାନ। ସେ ଧାନ। କଣ? ବିରି, ବିରି, ବିରିକୁ ବେଣ୍ଟ କରାଯାଏ ଆଉ ବେଣ୍ଟ କରିକିରି ସେଥିରେ ପୁଆଳ ବି ଦିଆଯାଏ। ଆଉ ସେଥିରେ ସେମାନେ କଣ କରନ୍ତି, ତାକୁ ଗୁଡ ରଖନ୍ତି ଆଉ ସେଥିରେ ଧାନ ରହେ। ବର୍ଷ ବର୍ଷ ଧରି ସେ ଧାନ ରହିବ, ଖରାପ ହବ ନାହିଁ। ତ ସେ ମାଙ୍କ ଘରେ ମୁଁ ଦେଖୁଥିଲି ତିନିଟା ଅଛି, କିଏ ଜାଣେ କେତେ କୁଇଣ୍ଟାଲ ଧରୁଥିବ ଯେ, ମୁଁ ଜାଣିନି ସେଟା। ଏଠି ପ୍ରଭୁ କହୁଛନ୍ତି କଣ? ତହିଁରେ ତୁମର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ। ଆପଣ ଚାହାନ୍ତି ଆପଣଙ୍କର ଭଣ୍ଡାର ଧନରେ ପରିପୂର୍ଣ୍ଣ ହଉ? ହଁ। କେତେ ଜଣ ଚାହୁଁଛନ୍ତି? ମା ମାନେ ହାତ ଉଠେଇଲେ। ହାଲେଲୁୟା। ତେବେ କଣ କରିବେ? ମୋର ଭଣ୍ଡାରେ ଧନ ରହୁ ବୋଲି କଣ କରିବେ ଆପଣ? ସମାଦର। କୋଉଥିରେ ସମାଦର କରିବେ? ଦଶମାଂଶରେ। ଦଶମାଂଶ କୋଉଠି ଆସିବା କଥା? ମଣ୍ଡଳୀକୁ। କୋଉଠି ଆସିବା କଥା? ସଦାପ୍ରଭୁ। ସଦା ପ୍ରଭୁଙ୍କର ଗୃହକୁ। ସେଟା କୋଉଟା? ପ୍ରଭୁ ଏଠୁ ଆଶୀର୍ବାଦ ତୁମକୁ ଦେବେ। ହାଲେଲୁୟା। ହାଲେଲୁୟା। ତୁମ କୁଣ୍ଡରେ ନୂତନ ଦ୍ରାକ୍ଷ ରସ ଉଛୁଳି ପଡିବ। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନର ପଶ୍ଚାତଗମନ କରିବ। ମୋର ପଛେ ପଛେ ଆସିବ, ନାଇଁ କି? ଆଶୀର୍ବାଦ ପଛେ ପଛେ ଆସିବ। ହାଲେଲୁୟା। ହାଲେଲୁୟା। କୁଣ୍ଡ ଖାଲି ହେଇଗଲା, ଦ୍ରାକ୍ଷ ରସ ସରିଗଲା। ଚିନ୍ତା କାହାକୁ ମାଡି ପଡିଛି? ଗୃହ। ଚିନ୍ତା କାହାକୁ ମାଡି ପଡିଲା? ମରିୟମଙ୍କୁ ଚିନ୍ତା ପଡିଲା। ବିବାହ ଉତ୍ସବ ଯୋହନ 2 ପର୍ବରେ ଲେଖାଯାଉଛି। କାହାକୁ ଚିନ୍ତା ପଡିଲା? କିଏ ଆସିକି ଯୀଶୁଙ୍କୁ ଖବର ଦେଲେ? କଣ କହିଲେ ଯୀଶୁ? କଣ କହିଲେ? ଏ ପର୍ଯ୍ୟନ୍ତ ମୋର ସମୟ ଉପସ୍ଥିତ ହୋଇନାହିଁ। କିନ୍ତୁ ଯେତେବେଳେ ସେ ଯାଉଛନ୍ତି, ପରିଚାରକ ମାନେ ଥିଲେ ଆଉ ପରିଚାରକଙ୍କୁ କହିଲେ ସେ ଯାହା କହିବ ସେ ଅନୁସାରେ କର। ହାଲେଲୁୟା। ଯୀଶୁ ଯାହା କହିଛନ୍ତି, ପ୍ରଭୁ ଯାହା କହିଛନ୍ତି ବାଇବେଲରେ, ଯଦି ଆମେ ସେ ଅନୁସାରେ ପାଳନ କରିବା, ଆଶୀର୍ବାଦ ପାଇବା। ଯୀଶୁ କହିଲେ ଏଇ ଜାହାଲା ଗୁଡିକୁ କଣ କର? ଭର୍ତ୍ତି କର। ଭର୍ତ୍ତି କରିଦେଲେ ବିନା ଦ୍ୱିଧାରେ, ବିନା ପ୍ରଶ୍ନରେ। ଆଉ ସାଙ୍ଗେ ସାଙ୍ଗେ କହିଲେ, ସେଠି ମନ୍ତ୍ର ଫୁକି ନାହାନ୍ତି ପ୍ରଭୁ କିଛି, ସାଙ୍ଗେ ସାଙ୍ଗେ କହିଲେ କାଢିକି ନିଅ ଆଉ କାହାକୁ ଦିଅ? ମରିୟମକୁ ଦିଅ ବୋଲି କହିଲେ କି? ମାଙ୍କୁ ଦିଅ ବୋଲି କହିଲେ କି? ଭୋଜ କର୍ତ୍ତାଙ୍କୁ ଦିଅ। ଦିଅ। ଭୋଜ କର୍ତ୍ତାଙ୍କୁ ଯେତେବେଳେ ଦିଆଗଲା, ସେ ଚାଖିଲେ ଆଉ କଣ କହିଲେ କୈଳାସ ବାବୁ ଭୋଜ କର୍ତ୍ତା? ହେଁ? ଆରେ ମୋର କଣ କହିଲେ? ଉଫ୍, ବଢିଆ ହେଇଛି ବୋଲି କହିଲେ କି? ହେଁ? କହିଥିବେ। ବାଇବଲ ପଢିନୁ? କଣ କହିଲେ? ଆରମ୍ଭ। ପ୍ରଥମଟା ଯେତିକି ଭଲ ନଥିଲା, ଦ୍ୱିତୀୟଟା ସେତିକି ତାଠୁ ଅଧିକ ପରିମାଣରେ ଭଲ ଥିଲା, ନାଇଁ କି? ଆପଣ ଯାହା ଦଉଛନ୍ତି, ଆପଣ ଯେତେବେଳେ ପ୍ରଭୁଙ୍କୁ ଦଉଛନ୍ତି, ପ୍ରଭୁ ଆପଣଙ୍କୁ ରିଟର୍ନ କରିଦେଲା ବେଳକୁ ପ୍ରଥମଠୁ ଦ୍ୱିତୀୟଟା ବେଶୀ ଭଲ, ବେଶୀ ଭଲ। ଉପଯୁକ୍ତ, ଆଶୀର୍ବାଦ ଯୁକ୍ତ ଅଟେ। ହାଲେଲୁୟା। ବିଶ୍ୱାସ କରନ୍ତି କି? ହଁ। ତେବେ ଆମିନ କହନ୍ତୁ। ଆମେନ୍। ହାଲେଲୁୟା। ହାଲେଲୁୟା। ଏଇ ଦଶମାଂଶ କେବେ ଆରମ୍ଭ ହେଲା? ମୁଁ ଅଲରେଡି କହିସାରିଛି। ପ୍ରଥମ ଦଶମାଂଶ ଦେବାର ଲୋକ କିଏ? ଅବ୍ରାହମ। ଆଚ୍ଛା, ଯୋଉ ସମୟରେ ସେ ଦେଲେ, ସେ ଅବ୍ରାହମ ହେଇଥିଲେ ନା ଅବ୍ରାମ ଥିଲେ? ଅବ୍ରାହମ ଥିଲେ। ଅବ୍ରାମ, ନାଇଁ କି? ଅବ୍ରାମ ଥିବା ଅବସ୍ଥାରେ ସେ ଦେଲେ, ସେ ଆଶୀର୍ବାଦ ପାଇଲେ। କଣ ଆଶୀର୍ବାଦ ପାଇଲେ? ଅବ୍ରାମରୁ ଅବ୍ରାହମ। ଅବ୍ରାହମ ହେଲେ, ନାଁ ପରିବର୍ତ୍ତନ ହେଲା। ଆମେ ଡୁବନ ନେଲା ପରେ ଆମର ନାଁ ବି ପରିବର୍ତ୍ତନ ହେଇଯିବା କଥା। ତେବେ ସେ କଣ ଆଶୀର୍ବାଦ ପାଇଲେ? କଣ ଆଶୀର୍ବାଦ ପାଇଲେ? ଆସନ୍ତା ଋତୁରେ ଆମେ ଯେତେବେଳେ ଆସିବୁ ତୁମ ଘରକୁ, ତୁମ କୋଳରେ କଣ ଆଶୀର୍ବାଦ ଦେଖି ଗଲେ? ପୁତ୍ର ସନ୍ତାନ। ହାଲେଲୁୟା। ହାଲେଲୁୟା। ଆମର କ୍ୟାମ୍ପସ ରେ ଗୋଟେ କୁକୁର ଅଛି। ଆମର ହେମନ୍ତ ବାବୁ ଘର କ୍ୟାମ୍ପସ ରେ, ଆମ ଘରେ ବି ରହେ। ଆମ ଘର, ତା ଘର, ଦି ଘର ପଡୋଶୀ ସେ। ଗଳିରେ ଅଛି। ତା ଦେହରେ ଆଉ ଲୋମ ନାହିଁ କିଛି, ମାନେ ବୁଢୀ ହେଇଗଲାଣି, ହେଲେ ଛୁଆ ଜନ୍ମ କରିଛି। ମୁଁ ତାକୁ ଲୀଲାବତୀ ନାଁ ଦେଇଛି। ତାପରେ ଦିନେ ମୁଁ ଆଉ ହେମନ୍ତ ସେଠି ଠିଆ ହେଇଛୁ ଆଉ ମୁଁ ହେମନ୍ତକୁ କହିଲି, ବାବୁ ଦେଖ, ଏ ବୁଢୀ ହେଇଗଲାଣି, ଛୁଆ ଦେଇଛି, ସୁନ୍ଦରିଆ ସୁନ୍ଦରିଆ ଛୁଆ ଦୁଇଟା ଛୁଆ ଅଛି, ସୁନ୍ଦର ସୁନ୍ଦର, ତାଙ୍କ ଭାଟିରେ ଅଛି ସେ ଛୁଆ ଦୁଇଟା। ହେମନ୍ତ ବାବୁ ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟ କରିଦେଲେ, ଆଜ୍ଞା, ସାରା ବି ତ ବୁଢୀ ଥିଲା, ଛୁଆ ଜନ୍ମ କଲା। ହାଲେଲୁୟା। ଆଶୀର୍ବାଦ, ମୋ କହିବାର ମାନେ ହଉଛି ଆଶୀର୍ବାଦ ଏପରି ଭାବରେ ପ୍ରଭୁ କଣ କରନ୍ତି? ଦିଅନ୍ତି। ଆମର ଦେଇକି ଦେଖୁ, ଆମର କୁଣ୍ଡରେ ଦ୍ରାକ୍ଷାରସ କେବେ ସରିବ ନାହିଁ। ହାଲେଲୁୟା। ହାଲେଲୁୟା। ଆଦି ପୁସ୍ତକ 4 ପର୍ବ, 14 ପର୍ବ, ତାପରେ ତାର 25 ପର୍ବରେ ଅନେକ ଗୁଡାଏ ବିଷୟ ସେଠି ଲେଖାଯାଉଛି ଦଶମାଂଶ ବିଷୟରେ। ସମୟ ନାହିଁ, ମୁଁ କହିବି ନାହିଁ। କିନ୍ତୁ ଏଇ ଦଶମାଂଶ ଦେବାର ତାର ତାତ୍ପର୍ଯ୍ୟ କଣ, ତାର କାରଣ କଣ? ଦଶମାଂଶ ଦେବାର ତାତ୍ପର୍ଯ୍ୟ କଣ? ତାତ୍ପର୍ଯ୍ୟ ହଉଛି ଦଶମାଂଶ ଆରାଧନା। ଦଶମାଂଶ କହିଲେ ଆରାଧନା ବା ଉପାସନା ବୋଲି କହୁଛୁ, ୱାର୍ସିପ। ଆଜି ମୁଁ ଆଜ୍ଞାକୁ ମନା କରିଦେଲି, ଆଜି ୱାର୍ସିପ କରିବାନି, ଯେହେତୁ ଅନେକ ଗୁଡା କାମ ଅଛି, ଆଜି ବନ୍ଦ କରିଦେବା। ୱାର୍ସିପ, ଆରାଧନା, ପ୍ରଭୁଙ୍କର ଗୌରବ କରିବା ହଉଛି ଏଇ ଦଶମାଂଶର ପ୍ରକୃତ ବ୍ୟବହାରିକ ପ୍ରକାଶନ ବୋଲି ମଧ୍ୟ କୁହାଯାଉଛି। ବ୍ୟବହାରିକ ପ୍ରକାଶନ ମଧ୍ୟ କୁହାଯାଉଛି। ଆମର ବିଶ୍ୱାସକୁ ଦୃଢ କରିବାର ମଲାକି 3:10 ହିସାବରେ। ତାପରେ ଲେଖାଯାଉଛି ଯେ ଆମର ଫାଇନାନ୍ସିଆଲ, ଆମର ଆର୍ଥିକ ଅବସ୍ଥାକୁ ସୁଦୃଢ କରିବା ପାଇଁ ଆମେ ଦଶମାଂଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥାଉ। ଆମର ମଣ୍ଡଳୀର ଶୃଙ୍ଖଳା ପାଇଁ, ମଣ୍ଡଳୀର କାମ ପାଇଁ ଆମେ ଦଶମାଂଶ ଦେଇଥାଉ ପ୍ରିୟଗଣ ମାନେ। କିନ୍ତୁ ଶେଷରେ ଯଦି ଗୋଟେ କଥା କହିବା, ପ୍ରଭୁ ଯୀଶୁ ଗୋଟେ କଥା କହିଲେ ଦଶମାଂଶ ବିଷୟରେ, କେହି ଜଣେ ପଢନ୍ତୁ ମାଥ୍ୟୁ ତାର 23 ପର୍ବ 23 ପଦ। ମାଥ୍ୟୁ 23 ପର୍ବ 23 ପଦ। ହାୟ ଦଣ୍ଡର ପାତ୍ର କପଟୀ। ଆଉଥରେ ପଢ, ଆଉଥରେ ବେଟା ପଢ। ହାୟ ଦଣ୍ଡର ପାତ୍ର କପଟି। ହାୟ ଦଣ୍ଡର ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଶାସ୍ତ୍ରୀ ଓ ଫାରୁସୀ ମାନେ, ଫାରୁସୀ ମାନେ, କାରଣ ତୁମ୍ଭେମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଇଥାଅ। ପ୍ରଥମରେ କଣ ଲେଖାଗଲା ସେଠି? ପୋଦିନା। ପୋଦିନା। ହାଲେଲୁୟା। ପୋଦିନା କହିଲେ ପୋଦିନା ପତ୍ର, ତାର ଦଶମାଂଶ। ଆପଣ ମାନେ ଦେଖିଛନ୍ତି ଏ ବୁଢାବାଡି ଗିର୍ଜା ଘର ସାମ୍ନାରେ, ପାଳକ ଘର ସାମ୍ନାରେ ରାଇଟ ହ୍ୟାଣ୍ଡ ସାଇଡ ରେ ବହୁତ ଗୁଡାଏ ପୋଦିନା ଅଛି, ଚାରିଆଡେ ବ୍ୟାପି ଯାଇଛି। କିଏ ଦେଖିଛନ୍ତି କି? ଦେଖିନ? କିଏ ଗଲେ ସେ ବାଟେ ଦେଖିବେ, ବହୁତ ଗୁଡାଏ ଅଛି ପୋଦିନା। ମୁଁ ଦିନେ ଭାବିଲି ତାକୁ ଥୋଡେ ଆଣିକିରି ଲଗେଇବି ବୋଲି, କିନ୍ତୁ ମତେ ସମୟ ହେଲାନି। ହଁ, ପୋଦିନା ଗୋଟେ ବହୁତ ଭଲ ଉପକାରୀ ଜିନିଷ। ଯାହାର ପେଟ ହଜମ ହଉନଥିବ, ଯଦି ଅଜିନିଆ ହେଇଥିବ, ଆଜିକାଲି ଏଇଟା ବି ମିଳୁଛି। ତାର ମେଡିକାଲ ବାଲା କଣ କହନ୍ତି? ହଜମୋଲା ନାଇଁ ଲୋ, ପୋଦିନାର ଟାବଲେଟ ବି ମିଳୁଛି। ପୋଦିନା ଗୋଟେ ଭଲ କଣ କହିବା ଔଷଧି, ବା ଦେହ ପାଇଁ ବି ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ। ତାର ଦଶମାଂଶ ଦଉଛ। ତାପରେ ଓ ପାନ ମହୁରି। ପାନ ମହୁରି। ପାନ ମହୁରି କଣ କରନ୍ତି? ଯିଏ ମାଂସ ମୁଂସା ଖାଇଥିବ ତାପରେ ଟିକେ ପାନ ମହୁରି ଖାଇଲେ ପାନ ମହୁରି ଟିକେ ବାସନା ହୁଏ ନାଇଁ କି? ପାନ ମହୁରି ଅର୍ଷା ପିଠାରେ ବି ପଡେ। ମାଉଥ ଫ୍ରେଶ ପାଇଁ ବି। ହଁ, ମାଉଥ ଫ୍ରେଶ ପାଇଁ ବି ପାନ ମହୁରି ଖିଆଯାଏ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପାନ ମହୁରି। ତାପରେ ଓ ଜିରାର ଦଶମାଂଶ ଦେଇଥାଅ। ଜିରା ସବୁଥିରେ ଲାଗୁଛି। ଜିରା ନହେଲେ ଆପଣଙ୍କ ତରକାରୀ ଭଲ ଲାଗିବ, ମାଂସ ବି ଭଲ ଲାଗିବନି, ସବୁଥିରେ ଜିରା ପଡିବ। ତାପରେ କଣ ଅଛି? ଆଉ ବ୍ୟବସ୍ଥାର ଗୁରୁତ୍ୱର ବିଷୟ ଗୁଡ଼ିକ ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ, ଏହା ସବୁ ପରିତ୍ୟାଗ କରିଅଛ। କଣ କଣ ପରିତ୍ୟାଗ କରିଛ? ଦୟା, ବିଶ୍ୱାସ। ବିଶ୍ୱାସ। ଏଟା କିଏ କହୁଛନ୍ତି? ସଦାପ୍ରଭୁ। ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଯୀଶୁ ଖ୍ରୀଷ୍ଟ ଦଶମାଂଶର ବିରୋଧରେ ନଥିଲେ, କିନ୍ତୁ ଯୀଶୁ କହୁଛନ୍ତି, ଦଶମାଂଶ ର ପୂର୍ଣ୍ଣତାକୁ ପରିପ୍ରକାଶ କରୁଅଛନ୍ତି ଆଉ ସେ ଏ କଥା ମଧ୍ୟ କହୁଅଛନ୍ତି। ହାଲେଲୁୟା। କାରଣ ପ୍ରଭୁ ଯାହା ପ୍ରତିଜ୍ଞା କରିଅଛନ୍ତି, ସେଇ ଅନୁସାରେ ସେ ଆମମାନଙ୍କୁ କଣ କରିବେ? ହିତୋପଦେଶ 11 ପର୍ବ 25ରେ ଲେଖାଯାଏ, ଲୂକ 6 ପର୍ବ 34ରେ। କାରଣ ଖୋଲନ୍ତୁନି। ଆଉ ଯେତେବେଳେ ମନ୍ଦିରରେ, ମୁଁ ଭାବୁଛି ନେକ୍ସଟ ଟାଇମରେ ଆମେ ଗୋଟେ ବାକ୍ସଟି ତିଆରି କରିବା ବୋଲି ଭାବୁଛି। ଯଦି ଆପଣ ମାନେ ଏକମତ ହେବେ, ଗୋଟେ ବାକ୍ସ ପ୍ରତି ଚର୍ଚ୍ଚରେ ବି ଥୁଆ ହୁଏ। ରାଇକେ ଚର୍ଚ୍ଚରେ ଅଛି ବୋଧେ ମତେ ଲାଗୁଛି। ଗୋଟେ ଦାନ ବାକ୍ସ ଥିବ। ସେ ଦାନ ବାକ୍ସ ଥିବ, ସେଟା ବର୍ଷକୁ ଥରେ ଖୋଲାଯିବ, ଲକ୍ ହେଇକି ଥିବ। ଆପଣଙ୍କର ଧନ୍ୟବାଦ, ମାନତ ଦାନ ଯାହା ଥିବ, ଆଣିକିରି ଆପଣ ସେଥିରେ ଗଳେଇବେ। ସେଟା ଲକ୍ ହେଇକି ଥିବ, ତା ଚାବିଟା ଟ୍ରେଜରର ପାଖରେ ଥିବ। ବୁଝିହଉଛି? ତେବେ ସେ ସେଇ ବିଷୟରେ କୁହାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସିକି ଦେଖୁଛନ୍ତି ଯେ କିଏ କେତେ ପରିମାଣରେ ଦାନ ଆଣୁଛନ୍ତି। ଆଉ ସେ ଦେଖିଲେ ଗୋଟେ ଜିନିଷ କଣ? ଗୋଟେ ବିଧବା ସ୍ତ୍ରୀ, ସେ ଯେତେବେଳେ ଦାନ ପକଉଛି ସେ ବକ୍ସ ଭିତରେ, ତାର ଏଠି ଯାହା ସେ ରଖିଥିଲା, ଦୁଇ ଅଧୁଳି ଦାନ ବୋଲି କୁହାଯାଉଛି, ସେ ସେଥିରେ ଦେଲା। ତା ପାଖରେ ଆଉ କିଛି ନଥିଲା। ତେବେ ଯୋଉମାନେ ବିଶେଷ ଦାନ ଗୁଡାକ ଦଉଥିଲେ, ତାଠୁ ବେଶୀ ମୂଲ୍ୟବାନ ଦାନ କୋଉଟା ହେଲା? ସେ ବିଧବାର ଦାନ ହିଁ ମୂଲ୍ୟବାନ ହେଲା। ହାଲେଲୁୟା। ମୁଁ କହିଥିଲି ଆପଣମାନଙ୍କୁ, ବଡ ଦିନ ହଉଛି ତ୍ୟାଗର ଦିନ। ନିଅଣ୍ଟିଆ ବଜେଟରୁ ବି ଯଦି ଆପଣ ପ୍ରଭୁଙ୍କୁ ଦେବେ, ଆଶୀର୍ବାଦ ପାଇବେ। ସାରିଫତ ନଗରର ବିଧବା ଖୁଏଇଲା, ପିଆଇଲା, ପରିତୃପ୍ତ କଲା। 3.5 ବର୍ଷ ପର୍ଯ୍ୟନ୍ତ ତାର ମଇଦା କିମ୍ବା ତେଲ ସରିଲା ନାହିଁ ଆଜ୍ଞା ମାନେ। ହାଲେଲୁୟା। ହାଲେଲୁୟା। ତେବେ ସେଇପରି ଭାବରେ ଏହା ହଉଛି ଆମମାନଙ୍କ ନିମନ୍ତେ ସଦାପ୍ରଭୁ ପରମେଶ୍ୱରଙ୍କ ଦ୍ଵାରା ଗୋଟେ ସ୍ଥାପିତ ହୋଇଥିବା, ସଂସ୍ଥାପିତ ହୋଇଥିବା ଗୋଟେ ନିୟମ। କିନ୍ତୁ ହାନାନିଆ ସଫିରା ପରି ଆମର ଜୀବନ ନ ହଉ। ଆମେ ଭଲ ବିଶ୍ୱାସୀ ହେଇପାରୁ, ଆମେ ଆତ୍ମାରେ ଥାଇପାରୁ, କିନ୍ତୁ ଆମେ ପ୍ରଭୁଙ୍କୁ ଯେତେବେଳେ ଦାନ ଦଉଛୁ, ଲୋଭ କରିବା ନାହିଁ। ନିସ୍ୱାର୍ଥପର ଭାବରେ, ନିର୍ଦ୍ୱନ୍ଦ ମନରେ, ବିନା ସନ୍ଦେହରେ ଆମେ ପ୍ରଭୁଙ୍କୁ ଯଦି ଦେବା, ପ୍ରଭୁ କଣ କରିବେ? ଆଶୀର୍ବାଦ କରିବେ। ଏହା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।